ଆଜିର ଏହି ସତ୍ସଙ୍ଗର ବିଷୟବସ୍ତୁ ହେଉଛି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ନିକଟରୁ ଯାହା ଚାହାନ୍ତି। ପ୍ରକୃତରେ ଠାକୁରଙ୍କର 25,000 ପାଖାପାଖି ବାଣୀ ଭିତରେ ଏତେ ବହୁଳ ଭାବରେ ତାଙ୍କର ଇଚ୍ଛା ଗୁଡାକୁ ଶ୍ରୀ ଶ୍ରୀ ଠାକୁର ବ୍ୟକ୍ତ କରିଛନ୍ତି ଯେ ଆମେ ତାଙ୍କର ଚାହିଁବା ମାଫିକ ହେଇ ଉଠୁ। ଆଉ ବହୁତ ଜାଗାରେ ବହୁତ କଥା ମଧ୍ୟ କହିଛନ୍ତି, ବିଭିନ୍ନ ଆଲୋଚନା ପ୍ରସଙ୍ଗ ଗୁଡାକରେ, ବିଭିନ୍ନ ବାଣୀ ବହିରେ, ନୀତି ବିଧାୟନା ବାଣୀରେ ବହୁତ କଥା କହିଛନ୍ତି। ଆମ ମାନଙ୍କର ଜୀବନ କାଳ ସୀମିତ, ସ୍ୱଳ୍ପ ସମୟ ଭିତରେ ତାଙ୍କର କେତେ ବହି ଆମେ ପଢିଛୁ। ଅନେକ ସମୟରେ ତ ଆମ ପାଖରେ ଅନେକ ହିଁ ବହି ନାହିଁ। ସତ୍ସଙ୍ଗ କରିବାକୁ ଗଲେ ସତ୍ୟାନୁସରଣ ଛଡା ଅଲଗା ଆଉ କୌଣସି ବହି ମଧ୍ୟ ଲୋକମାନଙ୍କ ଘରେ ପାଇବା ଦୁଷ୍କର। ଆଉ ଅତି ବେଶୀରେ କୋଉଠି ସତ୍ୟାନୁସରଣ ନାରୀ ନୀତି ଚଲାର ସାଥୀ ଦେଖାଗଲେ ତା ବି ବୋଧେ ଗୋଟେ ବହୁତ ବଡ କଥା ବୋଲି ଆମେ ଭାବିବା। ତେଣୁ ଆଉ ଅଲଗା ସବୁ ବହି କେବଳ ଯୋଉମାନଙ୍କର ସ୍ୱ ଆଗ୍ରହ ରହିଛି ସେମାନେ ହିଁ ନିଜେ ପଢିବା। ଆଉ ଗୋଟେ ହିଁ ଆମର କଷ୍ଟଦାୟକ କଥା ଯେ ସବୁ ବଙ୍ଗଳାରେ ରହିଛି, ଓଡିଆକୁ ଅନୁବାଦ ହେଇନାହିଁ। ତେଣୁ ପ୍ରାୟତଃ ଜିନିଷ ଆମେ ମାନେ ଜାଣୁନା କି ଥିଲେ ମଧ୍ୟ ଓଡିଆରେ ତାକୁ ପଢିକି ବୁଝିବାକୁ ମଧ୍ୟ ଆମେ ଚାହୁଁନା। ତେଣୁ ଅନେକାଂଶରେ ତାଙ୍କର କଥା କରିବା, ସିଏ ଯେ ପ୍ରକାର ଚାହିଁଛନ୍ତି ସେଇ ପ୍ରକାରର ହେଇ ଉଠିବାରେ ଆମ ମାନଙ୍କର କିନ୍ତୁ ଢିଲାମି ରହିଛି। ବହୁ ଜିନିଷ ଜାଣିଲା ପରେ ମଧ୍ୟ, ଦୀକ୍ଷା ନବାର ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଆମେ କରିବା ଉପରେ ଅଦ୍ୟାବଧି ହାତ ପକେଇନୁ। ସବୁବେଳେ ଆମେ ଗୋଟିଏ କଥା ଶୁଣୁ, ଯଜନ ଯାଜନ ଇଷ୍ଟଭୃତିର କଥା ପ୍ରାୟ ସମସ୍ତେ ହିଁ ଆସିଲେ କୁହନ୍ତି। କାରଣ ଆମ ମାନଙ୍କର ଦୀକ୍ଷାର ଯଦି 5ଟି ସ୍ତମ୍ଭ ଯଜନ ଯାଜନ ଇଷ୍ଟଭୃତି ଆଉ ସ୍ୱସ୍ତୟିନୀ ସଦାଚାରକୁ ବୁଝାଯାଏ, ୟା ଭିତରେ ଦେଇ ହିଁ ବୋଧେ ସବୁ ଆସେ। ଯଜନ ଆଉ ଯାଜନ ଭିତରେ ଦେଇ ସବୁ ହିଁ ପଳେଇ ଆସେ। ଇଷ୍ଟଭୃତି ତ ସକାଳୁ ଆମେ ମାନେ ନିବେଦନ କରୁ, କିନ୍ତୁ ଯଜନ ମଣିଷର ନିଜର ଆଧ୍ୟାତ୍ମିକ ସାଧନା, ନିଜର ବାସ୍ତବିକ ସାଧନା, ଆଉ ଯାଜନ ହଉଛି ନିଜେ କରି ମଣିଷ ଯୋଉଥିରେ ଉପକୃତ ହେଇଛି ତା ଅଲଗାଙ୍କ ନିକଟରେ ତୋଳି ଧରି ତାଙ୍କୁ ଉଦ୍ବୁଦ୍ଧ କରିବା। ତେଣୁ ଯଜନ ଆଉ ଯାଜନ ଭିତରେ ସମସ୍ତ ପାରିବେଶିକ ସେବା, ପାରିପାର୍ଶ୍ୱିକ ସେବା, ଜୀବନ ବୃଦ୍ଧିତ ପ୍ରତ୍ୟେକଟି କଥା ହିଁ ନିହିତ ରହିଛି। ତାପରେ ତ ମାନସିକ ଭାବରେ ସଦାଚାରଟାକୁ ମାନିବା, ସ୍ୱସ୍ତୟିନ ଯାହା ନିୟମ ଦିଆଯାଇଛି, କେବଳ ସ୍ୱସ୍ତୟିନୀ ଆମ ପାଖରେ ବିନା ପିଆଜ ରସୁଣରେ ହିଁ ସୀମିତ ହେଇଯାଇଛି। ଆଉ 4ଟି ନିୟମକୁ ବି ଅଦ୍ୟାବଧି ଠିକରେ ଆମେ ପାଳନ କଦବା କ୍ୱଚିତ କରୁ, ନତୁବା କରୁନା। ତେଣୁ ତାର ବି ଫଳ ହାତେ ହାତେ ଆମେ ଉପଲବ୍ଧି କରିପାରୁନା। ତେଣୁ ଏମିତି କରିବା ପାଇଁ ତ ଅନେକ କିଛି କଥା ରହିଛି, କିନ୍ତୁ ଆଜିର ଆଲୋଚନାର ପ୍ରସଙ୍ଗରେ ଯୋଉଟା ରହିଛି ଯେ ମିନିମମ୍ ରୂପରେ ବର୍ତ୍ତମାନର ଯୁଗ ପାଇଁ, ବର୍ତ୍ତମାନ ସମୟ ପାଇଁ କରିବା ପାଇଁ ଠାକୁରଙ୍କର ଅନେକ ପ୍ରୋଜେକ୍ଟ ମଧ୍ୟ ରହିଛି, ଯାହା ଆମ ମାନଙ୍କର ସାଧ୍ୟ ସାପେକ୍ଷ କରିବା ପାଇଁ ସେଇ ପ୍ରକାର ବ୍ୟକ୍ତି ବିଶେଷଙ୍କର ଆବଶ୍ୟକତା ରହିଛି। ଆଉ ଯଦି ବି ତାହା ଆମେ କରିଦଉ ତରତର ହେଇ, ତାହେଲେ ତାକୁ ଧରି ରଖିବା ପାଇଁ କେହି ଲୋକ ନାହାନ୍ତି। ଯେମିତି ଏକଦା ଶ୍ରୀ ଶ୍ରୀ ଠାକୁର କହିଥିଲେ, ଯେତେବେଳେ ମହାତ୍ମା ଗାନ୍ଧୀ, ଦେଶବନ୍ଧୁ ଚିତ୍ତରଞ୍ଜନ, ନେତାଜୀ ସୁଭାଷ ବୋଷ, ଆହୁରି ଅନେକ ମାନ୍ୟଗଣ୍ୟ ବିନୋଦାନନ୍ଦ ଝା, ଆହୁରି ଅନେକ ମାନ୍ୟଗଣ୍ୟ ସବୁ ଦେଶର ସମ୍ମାନନୀୟ ବ୍ୟକ୍ତିତ୍ୱ ମାନେ ଆସି ଠାକୁରଙ୍କ ପାଖରେ ଏକୁଟିଆ ବସି ବିଭିନ୍ନ ପ୍ରକାରର ଦେଶର ସ୍ୱାଧୀନତା ବିଷୟରେ, ଦେଶର ରକ୍ଷା ବିଷୟରେ କଥା ହଉଥିଲେ, ଶ୍ରୀ ଠାକୁର କିନ୍ତୁ ସମସ୍ତଙ୍କୁ ଗୋଟିଏ କଥା କହିଥିଲେ ଯେ ଆପଣ ମାନେ ଏଇ ଯୋଉ ଅହିଂସା ବଳରେ ବୋଲି କହୁଛନ୍ତି ସ୍ୱାଧୀନତା ଆଣିବାକୁ ଯାଉଛନ୍ତି, ସ୍ୱାଧୀନତା ତ ଆଣିଦେବେ, କିନ୍ତୁ ଦେଶକୁ ଧରି ରଖିବ କିଏ? ଠିକ ସେଇଭଳି କଥା, ଯଦି ତାଙ୍କର କେତେ ଗୁଡେ କଥା ଆମେ କେବଳ କରିଦଉ ବାଚିକ ହିସାବରେ, ନାମକୁ ମାତ୍ର କାଗଜ କଲମରେ ସେଗୁଡାକ ରୁହେ ବା ଏଷ୍ଟାବ୍ଲିଶ ହେଇକି ପ୍ରୋଜେକ୍ଟ ମଧ୍ୟ ରୁହେ, କିନ୍ତୁ ତାକୁ ଚଳେଇବେନି ଲୋକ, ଧପ୍ପାବାଜି କରି ତାକୁ ମଧ୍ୟ ସମାପ୍ତ କରିଦେବେ। ତେଣୁ ତାଙ୍କ କଥା ଗୁଡାକ ପଣ୍ଡ ହେଇଯିବ। ତେଣୁ ବର୍ତ୍ତମାନ ସମୟରେ କେତେ ଟିକେ କାମ ତାଙ୍କର ଆମେ ନିହାତି ରୂପରେ କରିବା ଦରକାର, ଯୋଉଥିରେ ସୃଷ୍ଟିଟା ବି ରକ୍ଷା ପାଇବ, ନିଜେ ବି ଆମେ କାଳର କରାଳ ଗତିରୁ ରକ୍ଷା ପାଇକି ଚାଲିଯିବା। ଏଇଟା ହିଁ ଆମ ମାନଙ୍କର ସବୁଠୁ ବଡ ଜିନିଷ ରହିବା ଦରକାର। ଯଦି ସେତିକି ଆମେ ଜାଣିପାରିବାନି, ତାହେଲେ ଆମ ମାନଙ୍କର ଚଳିବାଟା ବି ବୃଥା ହେଇଯିବ। ସବୁଠାରୁ ଯଦି ବେଶୀ ଇମ୍ପୋର୍ଟାନ୍ସ କିଛି ଦେଇଛନ୍ତି ସତ୍ୟାନୁସରଣ ପ୍ରଥମ ବାଣୀରେ, ମାନେ ବାଣୀର ଆରମ୍ଭ ହବା ପୂର୍ବରୁ ଯୋଉ ଇଣ୍ଟ୍ରୋଡକ୍ଟରୀ ବାଣୀ ରହିଛି, ସେଠି ଠାକୁର ଚାହିଁଛନ୍ତି କହିବାକୁ ଯେ ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ। ପ୍ରଥମ କଥା, କାହିଁକି? କାରଣ ଭାରତର ଅବନତିର ମୁଖ୍ୟ କାରଣଟା ହିଁ ହେଇଛି ଋଷି ବା ଆଚରଣଶୀଳ ବ୍ୟକ୍ତିତ୍ୱଙ୍କୁ ବାଦ ଦେଇ ନିଜ ଅନୁସାରେ ବ୍ୟାଖ୍ୟା କରି ନିଜକୁ ଗୁରୁ ବନେଇ ଚାଲିବା ଆଉ ନିରର୍ଥକ ତତ୍ତ୍ୱ ଆଲୋଚନା। ଏଇ ଦୁଇଟା, ମାନେ ପ୍ରଥମ କଥା ହଉଛି ଆଇଡୋଲିଜମ, ମୂର୍ତ୍ତି ପୂଜା କରି କରି ମୁଣ୍ଡ ମୂର୍ତ୍ତି ହେଇଯାଇଛି। ଦ୍ୱିତୀୟତଃ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ହେଇଛି। ଋଷି ଅର୍ଥାତ୍ ଆଚରଣଶୀଳ ଆଚାର୍ଯ୍ୟ ପୁରୁଷୋତ୍ତମ ଯେତେବେଳେ ଯେତେବେଳେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି, ତାଙ୍କ କଥାକୁ ବାଦ ଦେଇ ଲୋକ ନିଜ ଅନୁସାରେ ତାଙ୍କ କଥାକୁ ବୁଝିବାକୁ ଚେଷ୍ଟା କରିଛନ୍ତି, ଆଉ ଯାହାର ଫଳସ୍ୱରୂପ ଆଜି ଏଇ ପ୍ରକାରର ଅବସ୍ଥାରେ ଭାରତ ପହଞ୍ଚିଛି। ଭାରତ କହିଲେ ସମସ୍ତଙ୍କର ବୋଧେ ଇଣ୍ଡିଆର କଥା ହିଁ ଆସୁଥିବ, କିନ୍ତୁ ଭାରତ ଶବ୍ଦର ଅର୍ଥ ସେଠି ଠାକୁର ଇଣ୍ଡିଆ ବୋଲି ମିନ୍ କରିନାହାନ୍ତି। ଭାରତ ଶବ୍ଦର ଅର୍ଥ ଭାତି ରମତି ଇତି ଭାରତ। ଯାହା ମାନେ ଉଜ୍ଜ୍ୱଳତାରେ ରତ ରହି ସମସ୍ତଙ୍କୁ ଉଜ୍ଜ୍ୱଳତା ପ୍ରକାଶ କରେ ତା ଭାରତ। ତେଣୁ ବଡଦା ତାର ଟ୍ରାନ୍ସଲେସନ କରିଛନ୍ତି, "The degeneration of humanity begins." ତେଣୁ ଭାରତ ଶବ୍ଦର ଅର୍ଥ ମାନବିକତା। ଭାରତ ଶବ୍ଦର ଅର୍ଥ କୌଣସି ନିର୍ଦ୍ଦିଷ୍ଟ ବିଶେଷ ଭୂଖଣ୍ଡ ନୁହେଁ, ଯୋଉଠି କି ପାର୍ଟିସନ କରିଦେଲେ କେବଳ ସେଇ ଜାଗାରୁ ହିଁ ଜ୍ଞାନର ଉଜ୍ଜ୍ୱଳତା ପରିପ୍ରକାଶ ହବ। ତେଣୁ ଭାରତ ଆମ ମାନଙ୍କ ଭିତରେ ଥିବା ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ ଚକ୍ଷୁର ପ୍ରତୀକ। ଆମ ମାନଙ୍କର ଦେଶରେ, ଆମ ମାନଙ୍କର ଜଗତରେ ଯେତିକି ଜ୍ଞାନର ବିତରଣ ହେଇଛି, ତାହା ପୃଥିବୀ ପୃଷ୍ଠର ଆଉ କୌଣସି ଜାଗାରେ ନାହିଁ। କିନ୍ତୁ ସେ ଜ୍ଞାନ ତତ୍ତ୍ୱ ଏଭଳି ହେଇଛି ଯେ ତାହାର ବିକୃତି ଆଉ ଗ୍ଲାନିରେ କୌଣସି କସରତ ଆମେ ମାନେ ବାକି ଛାଡୁନା। ନିଜ ଅନୁସାରେ ଆମେ ଗୀତାର ଶ୍ଲୋକକୁ କୋଟେସନ ଦବାକୁ ଭଲ ପାଉ, ବେଦର କଥା କହିବାକୁ ଭଲ ପାଉ, ଅଲଗା ସବୁ ଧର୍ମ ଶାସ୍ତ୍ର ସଂହିତାର ଶ୍ଲୋକ ଗୁଡାକ ନିଜ ଅନୁସାରେ ଆମେ କିଭଳି ବିକୃତ କରି ବୁଝୁ, ତାହାର ସ୍ପଷ୍ଟ ନମୁନା ଗୁଡାକ ବିଶେଷ ଭାବରେ ହିଁ ଜଣା ପଡେ। ଗୀତାର ଗୋଟେ ଗୋଟେ ଶ୍ଲୋକକୁ ଆମେ 5 ପେଜ 10 ପେଜ କରି ଲୋକଙ୍କୁ ବୁଝେଇ ପାରୁ ଆଉ ନିଜେ ବୁଝିପାରୁ, କିନ୍ତୁ ତାର ସରଳ ଅର୍ଥଟା ଯେ ଆମ ମାନଙ୍କର ଚରିତ୍ରରେ ଲାଗେ ନା, ଏଇଟା ହିଁ ହଉଛି ଧର୍ମର ଗ୍ଲାନି। ଥରେ ବାବାଇଦା ଯାଉଥାନ୍ତି ଗାଡିରେ, ଚୈତନ୍ୟ ଦେବଙ୍କର ପୋଷ୍ଟର ଲାଗିଥାଏ। ସେଇଠି ଜଣିଏ ଲୋକ ଏକ କରୁଥାଏ, ପରିସ୍ରା କରୁଥାଏ। ବାବାଇଦା କହୁଛନ୍ତି, "ধর্মর গ্লানি কি জানিস? ওই দেখ, ওই দেখ, সেখানে ধর্মর গ্লানি।" ଚୈତନ୍ୟ ଦେବଙ୍କୁ ହିଁ ଆମେ ଜାଣୁନା, ତାଙ୍କରି ଫଟୋ ତଳେ ହିଁ ପରିସ୍ରା କରିବାକୁ ଭଲ ପାଉ। ଏମିତି ଆପଣ ମାନେ ସବୁ ଦେଖିବେ, କିଏ କୁଆଡେ କୁଆଡେ ସବୁ ପୋଷ୍ଟର ମାରିଥାନ୍ତି। ସେ ମାନେ ଏଭଳି ସବୁ ଅପର୍ଯ୍ୟାପ୍ତ ଜାଗା ଯେ ମାନେ ସେଠି ଆଉ ନ କହିଲେ ଭଲ, ଦୁର୍ଗନ୍ଧରେ ପରିପୂର୍ଣ୍ଣ ହେଇଥିବ। ସେଇ ଜାଗାରେ ଆମେ ଭଗବାନଙ୍କୁ ରଖିବାକୁ ଭଲ ପାଉ, ପୁଣି ମନ୍ଦିରରେ ବି ରଖିବାକୁ ଭଲ ପାଉ। ଏପର୍ଯ୍ୟନ୍ତ ଆମ ମାନଙ୍କର ଯୋଉ ଅସ୍ପଷ୍ଟ ପ୍ରତିଚ୍ଛବି ଭଗବାନଙ୍କୁ ନେଇକି, ଯେ ଭଗବାନ କୋଉଠି ରୁହନ୍ତି, ଆଉ ତାଙ୍କୁ ଯୋଉଠି ଯୁଆଡେ ପାରୁଛୁ ଖାଲି ପୋଷ୍ଟର ମାରି କାନ୍ଥରେ ଛପେଇ ଚାଲିଛୁ, ଏହା ଯେ ଧର୍ମର ଗ୍ଲାନି, ଏହାର ସ୍ପଷ୍ଟ ବୁଝା ପଡି ଯାଉଛି। ତେଣୁ ଭଗବାନ ଆମ ମାନଙ୍କର ଗୋଟେ କଳ୍ପନାର ବିଷୟ ବସ୍ତୁ। ଆମ କଳ୍ପନାରେ ତାଙ୍କୁ ଆମେ ଯୋଉ ଭଳି ରୂପରେ ରଙ୍ଗୀନ କରିଛୁ, ଯେମିତି ପ୍ରତିଛବିରେ ଦେଖିବାକୁ ପାଇଛୁ, ସେଇ ସେଇ ପ୍ରକାରର ପ୍ରତିଛବି ନହେଲେ ସେ ଭଗବାନ ନୁହନ୍ତି। ତେଣୁ ତାଙ୍କ ବିଷୟରେ ଆମର କୌଣସି ଧାରଣା ନଥିବା ସତ୍ତ୍ୱେ ମଧ୍ୟ ନିଜର ମନଗଢା କାଳ୍ପନିକ ଧାରଣାରେ ତାଙ୍କୁ ସଜେଇ ରଖି ଚିରାଚରିତ ଢଙ୍ଗରେ ସେ ରାମକୃଷ୍ଣ ଠାକୁରଙ୍କର ଟୋକେଇ ଘୋଡା ଗପ ଭଳି ଆମେ ସେଇଟା କରିବାକୁ ହିଁ ଭଲ ପାଉ। ଟୋକେଇ ଘୋଡା ଗପ କଣ ନା, ରାମକୃଷ୍ଣ ଠାକୁର ରାମକୃଷ୍ଣ କଥାମୃତରେ କହୁଛନ୍ତି, ଯେମିତି ମାନେ ସେଇ ଯୋଉ ଲୋକଟି ପୂଜା କରୁଥିଲା, ତାର ବାପା, ତାର ଜେଜେବାପା ଅମଳରୁ ବି ସେ ଦେଖି ଆସିଛି, ତାଙ୍କ ଘରେ ପୂଜା କଲେ ସାଇଡରେ ଗୋଟେ ଟୋକେଇଟେ ରଖାଯାଏ ଠାକୁରଙ୍କ ପାଖରେ। ସିଏ ବି ଟୋକେଇଟା ରଖିଛି, କିନ୍ତୁ ସିଏ ଆଉ ଜାଣିନି ଯେ ତାର 2 ପିଢି ପୂର୍ବେ ତାଙ୍କ ଘରେ ଗୋଟେ ବିଲେଇ ଥିଲା। ସେ ବିଲେଇଟା ଭାରି ଦୁଷ୍ଟ ହଉଥିଲା ସବୁବେଳେ ଆସିକି। ଯେହେତୁ ମଣିଷଙ୍କ ସାଙ୍ଗରେ ମିଶୁଥିଲା, ତ ସେ ତା ଜେଜେବାପାଙ୍କୁ ଖୁବ ଭଲ ପାଉଥିଲା। ବିଲେଇଟା ଚାରିଆଡେ ଦେହରେ ଘଷି ହଉଥିଲା, ପୂଜା କରିବାରେ ବିଘ୍ନ ଘଟଉଥିଲା। ତେଣୁ ତାକୁ ଟୋକେଇରେ ଘୋଡିକି ସେ ବିଲେଇଟାକୁ ରଖିଦଉଥିଲେ। ବିଲେଇଟା କିଛି ସମୟ ପାଇଁ ଶାନ୍ତ ହିଁ ରହୁଥିଲା। ତ ସିଏ ଆଉ ସେ କାରଣଟାକୁ ବୁଝି ପାରିଲାନି, କିନ୍ତୁ ପୂଜା କରିବା ସମୟରେ ସେ ଟୋକେଇଟାକୁ ଘୋଡେଇଲା। ତେଣୁ ଆମେ ଯେ ଏତେ ପୂଜା ପାଠର ଜଟିଳ କର୍ମ ପଦ୍ଧତି, ଜଟିଳ କର୍ମକାଣ୍ଡଟାକୁ ଦେଇ ଦେଇଛୁ, କିନ୍ତୁ ତାର କୋଉ କାରଣ କୋଉଥିପାଇଁ କି ହୁଏ, ତା ଆମ ମାନଙ୍କ ପାଖରେ ଅସ୍ପଷ୍ଟ। ତେଣୁ ଈଶ୍ୱରଙ୍କୁ ଦେଖିବା, ଭଗବାନଙ୍କୁ ଦେଖିବାର ଦୃଷ୍ଟିଭଙ୍ଗୀଟା ଆମ ମାନଙ୍କ ନିବରେ ଏକଦମ ପଙ୍କିଳ ହେଇ ରହିଯାଇଛି। ତେଣୁ ଏଇ ଯୋଉ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନାଟା ହିଁ ଆମ ମାନଙ୍କର ଅଧପତନର ପ୍ରମୁଖ କାରଣ ହେଇଛି। ଆଚରଣଶୀଳ ପୁରୁଷୋତ୍ତମଙ୍କୁ ବାଦ ଦେଇ ଅନେକ ସମୟରେ ବିଭିନ୍ନ ଲୋକମାନଙ୍କର କଥାରେ ଭ୍ରାନ୍ତିଯୁକ୍ତ ହେଇ ଆମେ ନିଜ ଅନୁସାରେ ସେ କୋରାନ ଶ୍ଲୋକର ବି ଆଜି ଆପଣ କୁହନ୍ତୁ କି ପ୍ରକାରର ଅପବ୍ୟାଖ୍ୟା ହେଇଛି, ମୁସଲିମ ମାନଙ୍କର କି ଦୁର୍ଦ୍ଦଶା, ଆଉ ଆପଣଙ୍କର ବାଇବେଲର ବି ଯାହା ଶ୍ଲୋକ ମିଳୁଛି, ତାହା ବି କେତେ ଦୂର ମାନେ ସତ୍ୟତା ପୂର୍ଣ୍ଣ ଭାବରେ ଯୀଶୁ ଖ୍ରୀଷ୍ଟଙ୍କର ଉକ୍ତି, ତା ବି ବିଚାର କରିବାର ଯୋଗ୍ୟ। ଆଉ ଯେତେ ବି କଥା ଆମେ ରାମାୟଣରେ ପଢୁଛୁ, ଗୀତାରେ ପଢୁଛୁ ଆଉ। ଆଉ ଆପଣଙ୍କର ବୁଦ୍ଧଙ୍କର ତ୍ରିପିଟକରେ ପଢୁଛୁ, ଯାହାବି ଆମେ ଯେତିକି ଯେତିକି ପୁରୁଷୋତ୍ତମଙ୍କର କଥା ଲିପିବଦ୍ଧ କରିଛୁ ଆଉ ତାକୁ ଯୋଉ ଅନୁସାରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ଆମେ ମାନେ ସେଇ ମୌଲାନା ମାନେ ବୁଝନ୍ତୁ, ଆମ ମନ୍ଦିରର ପୂଜକ ମାନେ ବୁଝନ୍ତୁ, ଧର୍ମ ତତ୍ତ୍ୱ ବ୍ୟାଖ୍ୟା କରୁଥିବା ସବୁ ପ୍ରକାଣ୍ଡ କାୟ ଜ୍ଞାନୀ ଲୋକମାନେ ବୁଝନ୍ତୁ, ବା ଆମେ ବି ଠାକୁରଙ୍କର ବାଣୀକୁ ବୁଝୁନା କାହିଁକି, ନିଜ ଅନୁସାରେ ଯେତେବେଳେ ଆମେ ବୁଝିବାକୁ ଚେଷ୍ଟା କରୁ ତାରି ଭିତରେ ହିଁ ବିକୃତି। ଆଉ ଏଇ ବିକୃତିଟା ଏଇ ପ୍ରକାର ହିଁ ଛିଡା ହେଇଛି ଯେ ଆମ ମାନଙ୍କର କର୍ମ ସଂସ୍ଥାନ ଟାକୁ ଅଟକେଇ ଦେଇ ଆଧ୍ୟାତ୍ମିକ ପଥଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇ ମନ ଭିତରେ କେବଳ ଧରାବନ୍ଧା ଦୃଢ ବଦ୍ଧ ପରିକର ଭାବରେ ଜମା ହେଇଥିବା ମଇଳା ଗୁଡାକୁ ହିଁ ପରିପ୍ରକାଶ କରୁଛି, ପ୍ରକୃତ ଜ୍ଞାନ ଚକ୍ଷୁକୁ ଉନ୍ମୋଚନ କରୁନାହିଁ। ତେଣୁ ଏଇଟା ଠାକୁରଙ୍କର ପ୍ରଥମ ଆଉ ପ୍ରାଥମିକ ଇଚ୍ଛା ଯେ ବର୍ତ୍ତମାନ ସମୟରେ କୌଣସି ପ୍ରେରିତ ପୁରୁଷ ମାନଙ୍କ ଭିତରେ ଆମେ ବିଭେଦ ସୃଷ୍ଟି କରିବା ନାହିଁ, ତାଙ୍କୁ ସ୍ୱୀକାର ଏବଂ ଅନୁସରଣ କରିବା। ଆଉ ବର୍ତ୍ତମାନ ଯିଏ ପ୍ରେରିତ ପୁରୁଷୋତ୍ତମ ତାଙ୍କ ମାନେ ସମଗ୍ର ଯୋଉ ପୂର୍ବତନ ପୁରୁଷୋତ୍ତମ ମାନଙ୍କ ଭିତରେ ଅଗ୍ରଣୀ ହଉଛନ୍ତି ବର୍ତ୍ତମାନ ପୁରୁଷୋତ୍ତମ, ସର୍ବତମୁଖୀ ରୂପେ ତାଙ୍କୁ ହିଁ ମାନି ଚାଲିବା। ଏଇ ଜିନିଷଟା ଯୋଉଦିନ ଆମେ କରିବା, ସେତିକି ବି ଆମେ କରୁନା, ଯଦିଓ ସତ୍ସଙ୍ଗରେ ଆମର ବିରୋଧାଭାସ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ବି ନାହିଁ କି ମହମ୍ମଦଙ୍କ ପ୍ରତି ବି ନାହିଁ, କିନ୍ତୁ ଅନେକ ସମୟରେ ଆମେ ଏଇ କଥାଟା ଖାଲି ନିଜ ଭିତରେ ସୀମିତ ରଖିଲେ ହବନି। ଯେମିତି ଠାକୁର କହୁଛନ୍ତି ଯାଜନ ମାନେ ଅଲଗା ମାନଙ୍କ ନିକଟରେ, ପରିବେଶରେ, ଆମର ପରିବାର ଜନଙ୍କ ଭିତରେ, ସମସ୍ତଙ୍କ ଭିତରେ ମଧ୍ୟ ସେଇ ଭାବଟା ପଠେଇବା ଯେ ପ୍ରେରିତ ପୁରୁଷଙ୍କର କୌଣସି ଦୋଷ ନାହିଁ, ଅଲଗା ଧର୍ମ ଅଲଗା ମତ ବୋଲି ସେମାନଙ୍କର ମତ ସହିତ ଆମ ମାନଙ୍କର ମତର କେତେ ଦୂର ସାମଞ୍ଜସ୍ୟ ଅଛି ତାହା ବୁଝିବା ଦରକାର। ତେଣୁ ଭଲ ଭାବରେ ସବୁ ଜିନିଷଟାକୁ ବୁଝି ଯଦି ଉପସ୍ଥାପନା ନ କରୁ ତାହେଲେ ସେ କର୍ମ ଫଳର ଭାଗି କିନ୍ତୁ ଆମେ ମାନେ ହବୁ। ପ୍ରେରିତ ପୁରୁଷ ମାନଙ୍କୁ ବିଭେଦୀକରଣ କରି ଧର୍ମ, ସୋ କଲ୍ଡ ଧର୍ମ, ଧର୍ମ ତ ନୁହେଁ ମତ, ମତ ଭିତରେ ଯୋଉ ମତ ପାର୍ଥକ୍ୟ ସୃଷ୍ଟି କରି ଆମେ ମାନେ ଦଳା ଚକଟା ହିଂସା ନିଆଁ ଜଳେଇ ପୋଡି ଦେଇ ବିଭିନ୍ନ ପ୍ରକାରର କାଣ୍ଡ କାରଖାନା କରି ନିଜେ ହିଁ ଆତ୍ମାହୁତି ଦଉଛୁ, ଏଥିରେ କିନ୍ତୁ ପ୍ରେରିତ ପୁରୁଷ ମାନଙ୍କର ଅପମାନ ହଉଛି। ଅନେକ ସମୟରେ ଆମେ ମାନେ ଇସଲାମ ମାନେ ବିରୁଦ୍ଧରେ ଅନେକ ପ୍ରକାର ମନ୍ତବ୍ୟ ପ୍ରଦାନ କରୁ, କିନ୍ତୁ ଏକଥା ଭୁଲି ଯାଉଛୁ ଯେ ସେଇ ଯୋଉ ଇସଲାମ ବିଷୟରେ କହୁ ବା ଖ୍ରୀଷ୍ଟିଆନ ବିଷୟରେ କହୁ ବା ବୌଦ୍ଧ ମାନଙ୍କ ବିଷୟରେ ବି କହୁ, ଯାହା ବିଷୟରେ ବି କହୁନା କାହିଁକି, ସେମାନେ ବି ଯେ ବିଗତ ପୁରୁଷୋତ୍ତମ ଆଉ ତାଙ୍କର ନୀତି ତତ୍କାଳୀନ ଯୁଗ ପାଇଁ କେତେ ଦୂର ପ୍ରଯୁକ୍ତ ଥିଲା ତାହା ବିଚାର ନ କରି ଯଦି ତାଙ୍କ ବିରୁଦ୍ଧରେ କହୁ ତାହେଲେ ତାର କିନ୍ତୁ କର୍ମଫଳ ହିସାବରେ ଆମକୁ ଦାରିଦ୍ର୍ୟ ବ୍ୟାଧି ରୋଗ ଶୋକ, ଯାହାକୁ ଆମେ ବ୍ଲାସଫେମି ବୋଲି କହୁ, ତାହା ଭୋଗ କରିବାକୁ ବାଧ୍ୟ। କାରଣ ପ୍ରେରିତ ପୁରୁଷ ହଉଛନ୍ତି ନିଜେ ବିଧି, ତାଙ୍କର ବିଧାନ ଯୁଗ ମାଫିକ ତତ୍କାଳୀନ ଯୁଗରେ ଯେଉଁଥିପାଇଁ ପ୍ରୟୋଜନ ଥାଏ ସେ ତା ଦିଅନ୍ତି। କିନ୍ତୁ ତାହା ଯଦି ନ ଜାଣିପାରି ଆମେ ଯୋଉମାନେ ଅନ୍ତତଃ ଠାକୁରଙ୍କର ଦୀକ୍ଷିତ, ତାଙ୍କର ଯୋଉମାନେ ସତ୍ସଙ୍ଗୀ, ତାଙ୍କ ଭିତରେ ଏଇ ଧାରଣାଟା ରହିବା ଦରକାର ଯେମିତି କୌଣସି ବିଗତ ଅଙ୍କ ଭିତରେ କୌଣସି ପ୍ରଭେଦ ସୃଷ୍ଟି ନ ହୁଏ। କାରଣ ଠାକୁରଙ୍କ ପାଖରେ ଯେତେବେଳେ ବି ଏଇ କଥା ନେଇ ଆଲୋଚନା ହୁଏ, ପ୍ରେରିତ ପ୍ରସଙ୍ଗେ ବିଭିନ୍ନ ପ୍ରକାରର କଥା ଆଲୋଚନା ହୁଏ, ଠାକୁର କେତେ ସହଜ ଭାବରେ ହିଁ କଣ୍ଟ୍ରୋଭର୍ସି ଗୁଡାକୁ ଏଡେଇ ଯାଆନ୍ତି ଆଉ ସବୁବେଳେ ସେଇ କଥା ଗୁଡାକୁ କହିବାକୁ ଚାହାନ୍ତି ଯୋଉ କଥା ଆମ ମାନଙ୍କର କାମରେ ଲାଗିବ। କାରଣ ଅଯଥା ତର୍କ ବିତର୍କ କରି କେତେ ଗୁଡିଏ ଉକ୍ତିକୁ ନିଜର ମନ ହିସାବରେ ଟ୍ରିଟମେଣ୍ଟ କରି ତାଙ୍କ ପାଖରେ ଉପସ୍ଥାପନା କରିବାର ଗଳ୍ପ ଗୁଜବଟାକୁ ସେ ଭଲ ପାଆନ୍ତି ନାହିଁ। ତେଣୁ ଆମ ମାନଙ୍କର ଏକମାତ୍ର ଚାହିଦା ଯେ ସମସ୍ତ ବିଗତ ପ୍ରେରିତ ପୁରୁଷୋତ୍ତମ ସମସ୍ତେ ହିଁ ଆମ ମାନଙ୍କର ପୂଜ୍ୟ, କିନ୍ତୁ ଏକମାତ୍ର ଅନୁସରଣୀୟ ଆଉ ଅନୁକରଣୀୟ ହଉଛନ୍ତି ବର୍ତ୍ତମାନ ଯୁଗ ପୁରୁଷୋତ୍ତମ, ଯିଏକି ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। କାରଣ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ସେଇଟା ହିଁ ଆମ ମାନଙ୍କର ଅଧପତନର ପ୍ରମୁଖ କାରଣ। ତେଣୁ ବର୍ତ୍ତମାନର ଆଚାର୍ଯ୍ୟ, ବର୍ତ୍ତମାନର ଇଷ୍ଟ, ବର୍ତ୍ତମାନର ପ୍ରେଷ୍ଠ ଆଉ ବର୍ତ୍ତମାନ ଯୁଗ ପାଇଁ ଐକାନ୍ତିକ ଭାବରେ ଧ୍ୟେୟ ହିଁ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର ନୀତିବିଧି, ଆଉ ସେ ନିଜେ ହିଁ, ଅନ୍ୟ ଆଉ କେହି ନୁହନ୍ତି। ସେ ହିଁ ଏକମାତ୍ର ଆମ ମାନଙ୍କର ଅନୁସରଣୀୟ ଆଉ ଅନୁକରଣୀୟ, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ଇଚ୍ଛା। ଏଇଟାକୁ ତ ଅନ୍ତତଃ ରୂପରେ ଆମେ ମାନେ ସମ୍ମାନ ଦେଇ ଚାଲିବା। କାରଣ ଉପାସନା ବହିରେ ଆପଣ ମାନେ ଦେଖିବେ ପଞ୍ଚବର୍ହି ଆଉ ସପ୍ତାର୍ଚି ଲେଖାଯାଇଛି, ତାକୁ ଆମେ ନିୟମିତ ପ୍ରାର୍ଥନାରେ ପାଠ କରୁନାହୁଁ, ବା ମାନେ ମୂଳ ପ୍ରାର୍ଥନାରୁ ତାହା ବାଦ ପଡିଯାଇଛି, କିନ୍ତୁ ତାକୁ ନିଶ୍ଚିନ୍ତ ରୂପରେ ପାଠ କରିବା ଦରକାର। ଆଉ ସେଇଠି ପାଠ କଲେ ଆପଣ ମାନେ ଦେଖିବେ ଏଇ ନିୟମଟା ପ୍ରଥମେ ହିଁ ରହିଛି। କାରଣ ଏଇଟା ଆର୍ଯ୍ୟ ହିନ୍ଦୁ ମାନଙ୍କର ଆର୍ଯ୍ୟ କୃଷ୍ଟିର ଏଇଟା ପ୍ରାଥମିକ ବୈଶିଷ୍ଟ୍ୟ ଥିଲା, ବେଦରୁ କାଟିକି ଯାହାକୁ ଅଣାଯାଇଛି ଯେ ସମଗ୍ର ପ୍ରେରିତ ମାନେ ଯୋଉମାନେ ବିଗତ ପ୍ରେରିତ ସମସ୍ତେ ହିଁ ବର୍ତ୍ତମାନ ପୁରୁଷୋତ୍ତମଙ୍କୁ, ମାନେ ଅଗ୍ରଣୀ ପୁରୁଷୋତ୍ତମ ଯିଏ, ବର୍ତ୍ତମାନ ପୁରୁଷୋତ୍ତମ ଯିଏ, ତାଙ୍କ ଭିତରେ ହିଁ ସେମାନେ ନିବିଷ୍ଟ ହେଇ ଅଛନ୍ତି। ତେଣୁ ସେ ଯୋଉ ବାଣୀଟା, ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ସମସ୍ତ ଦେବାଦେବୀ ଯେତେ ଯାହାଙ୍କୁ ଆମେ ପୂଜା କରୁଛୁ, ଯେତେ ବିଗତ ଦେବାଦେବୀ, ଯେତେ ଯୋଉମାନଙ୍କୁ ବି ଆମେ ଦେଖି ଆସିଛୁ ଛୋଟ ବେଳୁ ଯାହାବି, ଏ ସମସ୍ତଙ୍କର ଗୋଟେ ଗୋଟେ ବୈଶିଷ୍ଟ୍ୟ। ପୁରୁଷୋତ୍ତମ ହଉଛନ୍ତି ସର୍ବ ବୈଶିଷ୍ଟ୍ୟର ଆପୂରୟମାଣ। ସମସ୍ତ ବୈଶିଷ୍ଟ୍ୟକୁ ପରିପୂରଣ କରିପାରୁଥିବା ସେହି ପୂରକ ବ୍ୟକ୍ତିତ୍ୱ ହଉଛନ୍ତି ପୁରୁଷୋତ୍ତମ। ତେଣୁ ତାଙ୍କର ଯେତେବେଳେ ଆଗମନ ହେଇଛି, ସମସ୍ତ ଦେବାଦେବୀଙ୍କର ବୈଶିଷ୍ଟ୍ୟ ତାଙ୍କରି ଭିତରେ ହିଁ ନିହିତ ରହିଛି। ତେଣୁ ତାଙ୍କୁ ପୂଜା କଲେ, ପୂଜା ମାନେ ତ ଫୁଲ ଧୂପ ଦୀପ ଚନ୍ଦନ ଦେଇ ନୁହେଁ, ତାଙ୍କର ବାଣୀ ଗୁଡାକ ଯଦି ଆମର ଚରିତ୍ରଗତ ହୁଏ, ସିଏ ଯାହା ଚାହିଁଛନ୍ତି ତା ଭିତରୁ କିଛି କିଛି ବି ଯଦି ଆମେ କରିବାକୁ ଲାଗୁ, ତା ଭିତରେ ଦେଇ ଆମେ ଉପଲବ୍ଧି କରିବୁ ଯେ ଆମ ମାନଙ୍କର ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଧର୍ମର ଧାରା, ପ୍ରାଚୀନ ଯୋଉ ଭିତ୍ତି, ମାନେ ଧର୍ମର ଭିତ୍ତି ଯାହା ଉପରେ ଛିଡା ହେଇଥିଲା, ସବୁ ଗୁଡାକ କେମିତି ଆମ ମାନଙ୍କର ସ୍ୱତଃସ୍ଫୂର୍ତ୍ତ ଚରିତ୍ରଗତ ହେଇ ହେଇ ଚାଲିଛି। ଏଇଟା ହିଁ ଠାକୁରଙ୍କର ପ୍ରମୁଖ ଇଚ୍ଛା ଥିଲା। ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ ଦ୍ଵିତୀୟ କଥାଟି ଠାକୁରଙ୍କର ଥିଲା ବର୍ଣ୍ଣାଶ୍ରମର ଅନୁପାଳନ କରିବା। ବର୍ଣ୍ଣାଶ୍ରମ କଥା ତ ନ କହିଲେ ହିଁ ଭଲ। ଠାକୁରଙ୍କ ସମୟରେ ବି କେତେ ପ୍ରଶ୍ନ ୟାକୁ ନେଇକି, ଆଉ ଲୋକମାନେ ଯୋଉ ପ୍ରକାର ବିଭ୍ରାନ୍ତିର ପଥରେ, ବର୍ଣ୍ଣାଶ୍ରମ କହିଲେ ଆଜିକାଲି ତ ସରକାର ପ୍ରତିଲୋମ ବା ଅନୁଲୋମ ଅସବର୍ଣ୍ଣ ବିବାହ କଲେ ତା ପାଇଁ ପଇସା ରଖିଛନ୍ତି ବିଭିନ୍ନ ଦେଶ ରାଜ୍ୟର ସରକାର ମାନେ। ତେଣୁ ଯେତେ ପରିମାଣରେ ଆମେ ବିବାହଟାକୁ ଭ୍ରଷ୍ଟ କରିଚାଲିଛୁ, ବର୍ଣ୍ଣାଶ୍ରମରେ କୌଣସି ବର୍ଣ୍ଣର ଲୋକଙ୍କୁ କେହି ସମ୍ମାନ ଦଉନାହାନ୍ତି, କାରଣ ବର୍ଣ୍ଣ ଭିତ୍ତି ଆଉ କେହି ମନେ ରଖି ନାହାନ୍ତି। ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହିଁ ସମାନ ବୋଲି ଏଇ କଥାଟା ଆମେ କହୁ। କିନ୍ତୁ ଠାକୁର କହୁଛନ୍ତି ଶ୍ରେଣୀ ବିହୀନ ସମାଜ ଯେ କେମିତି ସମ୍ଭବ ହବ, ତା ହିଁ ମୁଣ୍ଡରେ ବାତଚକ୍ର ଖାଇ ଉଠେ। ଆମେ ଯଦି ବର୍ଣ୍ଣ ଶବ୍ଦଟାକୁ ଉଠେଇ ଦବା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଏ ଚାରୋଟି ଶବ୍ଦକୁ ଚାଲନ୍ତୁ ଉଠେଇ ଦବା, ତାହେଲେ ବି କଣ ବର୍ଣ୍ଣ ରହିବନି? ଯିଏ ଯୋଉ ସ୍ତରରେ ଚାକିରି କରିଛି, ଆମେ କହୁନା କର୍ମ ଅନୁସାରେ ସବୁ ବର୍ଣ୍ଣଟା ତିଆରି ହେଇଛି, ଗପ ଶୁଣାଯାଏ, ଯିଏ ଯୋଉ ପ୍ରକାର କାମ କଲା ଭଗବାନ କୁଆଡେ ପକ୍ଷପାତିତା କରିଛନ୍ତି। କାରଣ ଗୀତାରେ ଲେଖା ହେଇଛି ନା, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣକର୍ମ ବିଭାଗ ସହ। ଯଦି ଚାରୋଟି ବର୍ଣ୍ଣ ତାଙ୍କ ଦ୍ଵାରା ସୃଷ୍ଟ, ତାହେଲେ ସିଏ ହିଁ ପାର୍ଥକ୍ୟ କରୁଛନ୍ତି। ଗୀତାରେ ଏଇ ପ୍ରକାର ଲେଖା ହେଇଛି, ତାକୁ ନେଇ ଲୋକ କମେଣ୍ଟ କରୁଛନ୍ତି। ଆଚ୍ଛା, ଯଦି ଭଗବାନ ହିଁ ପାର୍ଥକ୍ୟ କରିଛନ୍ତି, ତାହେଲେ ସେଭଳି ଭଗବାନଙ୍କୁ ପୂଜା କରିକି ପୁଣି ଲାଭ ବି କଣ? ଆଚ୍ଛା, ଯଦି ଭଗବାନ କଲେ, ତାହେଲେ ଆମେ ଗୋଟେ କାମ କରିବା, ତାକୁ ଉଠେଇଦବା, ସମସ୍ତେ ସମାନ ହେଇଯିବା। ସମସ୍ତେ ସମାନ ହବାକୁ ଚାହିଁଲେ ବି କଣ ଆମେ କେବେ ସମାନ ହେଇପାରୁଛୁ? କ୍ଲାସରେ ଏତେ ପିଲା ପଢୁଛନ୍ତି, ତା ଭିତରେ ତ ଜଣେ ପୁଣି ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହଉଛି, ଜଣେ ପୁଣି ସେକେଣ୍ଡ ଡିଭିଜନ, ଜଣେ ତ ପୁଣି ଥାର୍ଡ ଡିଭିଜନରେ ପାଉଛି, ଆଉ ତ ରେଷ୍ଟ ଅଫ the ପିଲା ପୁଣି ଫେଲ ହଉଛନ୍ତି। ସମସ୍ତଙ୍କୁ ତ ସମାନ ପାଠ ପଢା ଯାଉଛି। ଆଚ୍ଛା, ପାଠର କଥା ଛାଡନ୍ତୁ, ଯଦି ସବୁ ମଣିଷ ସମାନ ହେଇଥାନ୍ତା, ତାହେଲେ ବ୍ଲଡ ଗ୍ରୁପରେ କାହିଁକି ପୁଣି ଚାରୋଟି ବିଭାଜନ ଦେଖାଯାଉଛି? ଯଦି ସମସ୍ତେ ସମାନ ହେଇଥାନ୍ତେ, ତାହେଲେ ସ୍କିନ ର କଲର ଡିଫରେନ୍ସ କାହିଁକି, ବୁଦ୍ଧିର ଡିଫରେନ୍ସ କାହିଁକି? ତାମାନେ ଏଥିରୁ ଜଣା ପଡୁଛି ଯେ ବୈଷମ୍ୟଟା ପ୍ରକୃତି ଭିତରେ ହିଁ ରହିଛି। ଆଉ ଯଦି ବିଷମତା ନଥାନ୍ତା, ତାହେଲେ ବି ଆମେ କଣ କେହି କାହାକୁ ପଚାରନ୍ତୁ? କେହି ଯଦି ଜ୍ଞାନୀ ନ ହେଇଥାନ୍ତା, ତାହେଲେ ଗୋଟେ ଅଜ୍ଞାନୀ ଲୋକଟେ ତା ପାଖକୁ ଯାଆନ୍ତା କାହିଁକି? କେହି ଯଦି ଧନୀ ନ ହେଇଥାନ୍ତା, ତାହେଲେ ନିର୍ଦ୍ଧନ ଲୋକଟା ତା ପାଖକୁ କାହିଁକି ଯାଆନ୍ତା? ଯିଏ ବି ଯୋଉ ବୈଶିଷ୍ଟ୍ୟରେ ମହିୟାନ ହେଇଛି, ଯଦି ସିଏ ସେଇଆ ହେଇନଥାନ୍ତା, ତାହେଲେ ଅଲଗା ଲୋକର ପ୍ରୟୋଜନ ତ ତା ପାଖରେ ପଡନ୍ତାନି। ସମସ୍ତେ ଯଦି ସବୁ ହେଇଯାଆନ୍ତେ ବା ସମସ୍ତେ ଯଦି ସବୁ କରିପାରୁଥାନ୍ତେ, ଭଗବାନ ସମସ୍ତଙ୍କୁ ସମାନ କରିଥାନ୍ତେ, ତାହେଲେ କେହି ତ କାହା କାମରେ ଲାଗନ୍ତାନି, କେହି ତ କାହା ପାଖକୁ ଯାଆନ୍ତାନି। ତାହେଲେ ତ ମୂଳ ଭିତ୍ତିଟା ହିଁ ଜଗତର ନଷ୍ଟ ହେଇଯାଆନ୍ତା। ଯଦି ପୃଥିବୀ ବୃହସ୍ପତି ସାଙ୍ଗରେ ସମାନ ହେଇଥାନ୍ତା, ବିଶ୍ୱ ବ୍ରହ୍ମାଣ୍ଡ ଟା ପୁରା ଏକଦମ ସମାନ ହେଇଥାନ୍ତା, ତାହେଲେ ଆମେ ମାନେ ବି ସମାନ ହେଇଥାନ୍ତୁ। ଆଚ୍ଛା, ସମସ୍ତେ ଯଦି ସମାନ ହେଇଥାନ୍ତେ, ତାହେଲେ ଆମେ ଏତେ ପ୍ରକାରର ବିଭେଦ ଯୋଉ ଦେଖୁଛୁ, ଏତେ ପ୍ରକାର ଆଇଟମ ଯୋଉ ଖାଉଛୁ, ଏତେ ପ୍ରକାର ଚିନ୍ତାଧାରା ଯୋଉ ଦେଖୁଛୁ, ଏତେ ପ୍ରକାରର ସବୁ ଦୁଷ୍ଟ, ଏତେ ଶାନ୍ତ, ଏତେ ଉନ୍ନତ ଅନୁନ୍ନତ ସବୁ ଦେଖୁଛୁ, ଏ ବିଭେଦୀକରଣ ବି ତ ନଥାନ୍ତା। ଦୁଃଖ ଯଦି ନଥାନ୍ତା, ତାହେଲେ ସୁଖର ଅନୁଭବ ବି ତ ଆମେ କରିପାରନ୍ତୁନି। ଖାଲି ସୁଖ ହିଁ ସୁଖ ଥାନ୍ତା, ନହେଲେ ଖାଲି ଦୁଃଖ ହିଁ ଦୁଃଖ ଥାନ୍ତା। ବର୍ଣ୍ଣଟାକୁ ଏଇ ହିସାବରେ ଆମେ ନ ବୁଝି ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହିସାବରେ ବୁଝୁ କାହିଁକି? ଆଉ ନିଜର ପ୍ରବୃତ୍ତିର ମାଫିକ ଚଳି ବର୍ଣ୍ଣାଶ୍ରମକୁ ନଷ୍ଟ କରି ଯୋଉ ପ୍ରକାର ଅବସ୍ଥା ଆଜି ଆମେ ପ୍ରାପ୍ତ ହେଇଛୁ, ଦେଖନ୍ତୁ 1900 ମସିହା ପରେ ଆମେ କୌଣସି ମହାପୁରୁଷ ମାନଙ୍କୁ ଆଉ ମାନେ ଭାରତରେ କଣ ପୃଥିବୀ ବକ୍ଷରେ ମଧ୍ୟ ଆମେ ଦେଖିବାକୁ ପାଉନା। ଦିନ ଥିଲା ଭାରତ ବର୍ଷ ଥିଲା ଦେବ ପ୍ରସବିନୀ, ଅନେକ ସନ୍ଥ ରହିଛନ୍ତି ଯୋଉମାନଙ୍କ ନାଁ ଆମେ ନେଇ ପାରିବୁନି। ଏଇ ଭାରତ ବର୍ଷରେ ଗୋଟେ ଗୋଟେ ଘରେ ମଧ୍ୟ ଗୋଟେ ଗୋଟେ ମାଙ୍କ ପାଖରୁ 2-3ଟି ସନ୍ଥ ପିଲା ଜନ୍ମ ହଉଥିଲେ। ତ ଆମ ମାନଙ୍କର ଧର୍ମ ସଂସ୍କୃତି ଆଉ ବିବାହଟା କେତେ ଦୂର ଥିଲା, କୋଉ ପ୍ରକାର ଉନ୍ନତ ସ୍ତରରୁ କୋଉଠି ଆସିକି ପହଞ୍ଚିଗଲା। ଠାକୁରଙ୍କ ସମୟରେ ଜଣେ ପ୍ରଶ୍ନ କରୁଛନ୍ତି, ସମ୍ଭବତଃ କେଷ୍ଟଦା ବୋଧେ ଆସି ପ୍ରଶ୍ନ କରୁଛନ୍ତି, ଠାକୁର ଦଳେ ଲୋକ ମନୁସ୍ମୃତିକୁ ପୋଡି ଦେଇଛନ୍ତି। ଠାକୁର କହୁଛନ୍ତି ମନୁସ୍ମୃତିକୁ ତ ପୋଡି ଦିଆ ହେଇଛି, କିନ୍ତୁ ତା ବୋଲି କଣ ବିଧିର ବିଧାନ ବି ପୋଡି ଯାଇଛି? ମନୁ ତା ହିଁ ଲେଖିଛନ୍ତି ଯାହା ବିଧିର ବିଧାନ। ମନୁସ୍ମୃତିରେ ବର୍ଣ୍ଣାଶ୍ରମ ଭିତରେ ଭ୍ରାନ୍ତ କଥା ଲେଖାଯାଇଛି ବୋଲି ପୋଡି ଦିଆଗଲା, କିନ୍ତୁ ତା ବୋଲି ତ ବର୍ଣ୍ଣାଶ୍ରମର ମୂଳ ଭିତ୍ତି ପରିବର୍ତ୍ତନ ହେଇଯିବନି। ବିଧିର କର୍ମଫଳ ତ ଆମକୁ ଭୋଗ କରିବାକୁ ପଡିବ। ଯେବେ ଯେବେ ବିଧିକୁ ଆମେ ଅମାନ୍ୟ କରିବୁ, ପ୍ରକୃତିଗତ ଭାବେ ତାର ଯୋଉ କରାଳ ଗ୍ରାସ ଆମକୁ ତ ଗ୍ରାସିତ କରିବ ହିଁ। ତେଣୁ ଅନ୍ତତଃ ଆମେ ଯୋଉମାନେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗୀ, ତାଙ୍କର ଦୀକ୍ଷିତ, ବର୍ଣ୍ଣାଶ୍ରମକୁ ଅପଭ୍ରଂଶ କରିବାର କଥା ଯେମିତି ସ୍ୱପ୍ନରେ ସୁଦ୍ଧା ଚିନ୍ତା ନ କରୁ। ତାପରେ ଠାକୁର କହୁଛନ୍ତି ପିତୃକୃଷ୍ଟି ଏବଂ ଐତିହ୍ୟର ଅନୁସରଣ କରିବା, ଏହା ମଧ୍ୟ ଆଜିକାଲି ମାନେ ଭାରି ବିରଳ ହେଇଗଲାଣି। କାରଣ ଅତ୍ୟାଧୁନିକ ସଭ୍ୟତାରେ ପିଲାମାନେ ଯେତେବେଳେ ବାହାରକୁ ସବୁ ଉଚ୍ଚ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି, ଆମ ମାନଙ୍କର ପରମ୍ପରାକୁ ହେୟ ଜ୍ଞାନ ମନେ କରୁଛନ୍ତି, ସିଆଡୁ ବାହାଘର ହେଇକି ପଳେଇ ଆସୁଛନ୍ତି। ବଡ ବଡ କର୍ମୀ ମାନଙ୍କ ପାଖରେ ମଧ୍ୟ ସେଇ ବିଭ୍ରାଟ ଆମେ ଦେଖିବାକୁ ପାଉଛୁ। ତାପରେ ଆଉ ଆସିଲା ପରେ ଆମ ମାନଙ୍କର ଯାହା ସବୁ ପ୍ରଥା ପରମ୍ପରା, ଯେତେ ପର୍ବପର୍ବାଣୀ ଆମେ ମାନେ ପାଳନ କରୁଥିଲୁ, ଆଉ ସେ ସବୁ ଲୋକ କରୁନାହାନ୍ତି। ଶ୍ରାଦ୍ଧ ତର୍ପଣ ଦେଖାଯାଉନି, ଦୀପାବଳି କଲେ ପୟା ଶ୍ରାଦ୍ଧ ଆମେ ଦେଖିବାକୁ ପାଉନାହୁଁ। ଆହୁରି ବହୁତ ବହୁତ ମାନେ ପର୍ବପର୍ବାଣୀ ସବୁ ହିଁ ଲୁପ୍ତ ପ୍ରାୟ। ଲୋକମାନେ ସହଜ ସରଳ ଉପାୟକୁ ଆପଣେଇ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ମାନଙ୍କର ଧର୍ମ କୃଷ୍ଟିକୁ ଭୁଲି ଯାଇଛନ୍ତି। ତେଣୁ ପିତୃକୃଷ୍ଟି ଆଉ ଐତିହ୍ୟକୁ ପରିପୂରଣ ନ କଲେ ପିତୃପୁରୁଷଙ୍କର ଅଭିଶାପ ଭୋଗ କରିବାକୁ ପଡେ। ଜାତକରେ ପିତୃଦୋଷ ଯେମିତି ଗୁରୁଚଣ୍ଡାଳ ଦୋଷ, ଗୁରୁଙ୍କର ଦୋଷ କଲେ ଗୁରୁଚଣ୍ଡାଳ ଦୋଷ, ସେମିତି ପିତୃକୃଷ୍ଟି ଐତିହ୍ୟକୁ ପରିପାଳନ ନ କଲେ ପିତୃଚଣ୍ଡାଳ ଦୋଷ ଭୋଗ କରିବାକୁ ପଡେ। ଆଉ ପିତୃପାତିତ୍ୱର ଦୋଷ ହିସାବରେ ଅନେକ ସମୟରେ ଅକାଳ ମୃତ୍ୟୁର ମଧ୍ୟ ଆମେ ଶିକାର ହଉ, ଅନେକ ସମୟରେ ବଂଶ ମଧ୍ୟ ନିଧନ ଘଟେ। ଆଉ ଅନେକ ସମୟରେ ଏହାର ପାପ କଟିବା ପାଇଁ କି ଆମର ଯୋଉ ତ୍ରୟମ୍ବକେଶ୍ୱର ନାସିକରେ ଅଛନ୍ତି, ତାଙ୍କ ପାଖରେ ଜଳସାଇ କରିବାର କଥା ବି ଜ୍ୟୋତିର୍ବିଦ ମାନେ ଆମକୁ ଉପଦେଶ ଦିଅନ୍ତି। କିନ୍ତୁ ଦେଖନ୍ତୁ, ପିତୃକୃଷ୍ଟି ପାଳନର ସର୍ବପ୍ରଥମ ଉପାୟ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଲେ ଯେ ପ୍ରାର୍ଥନା ସରିଲା ପରେ ଆମେ ବାପା ମାଙ୍କୁ ମୁଣ୍ଡିଆ ମାରିବା। ଏଇ ମୁଣ୍ଡିଆ ମାରିବା ଭିତର ପ୍ରତିଦିନ ଦବା ଭିତରେ ଦେଇ ହିଁ ପିତୃଚଣ୍ଡାଳ ଆଉ ମାତୃଚଣ୍ଡାଳ ଦୋଷଟା କଟିଯାଏ। ଏହା ଆମ ମାନଙ୍କର ଜ୍ଞାନରେ ନାହିଁ। ଠାକୁର ଏତେ ସହଜ ସରଳ ଭାବରେ ଦେଇ ଦେଇଛନ୍ତି ବୋଲି ହିଁ ଆମେ ତାକୁ ହେୟ ଜ୍ଞାନ କରିଛୁ। ପ୍ରକୃତରେ ଦୀକ୍ଷାଟା ଆମକୁ ଟାଣି ଉଟାରି ଦିଆଯାଇଛି ବୋଲି ଏ ଆଧ୍ୟାତ୍ମିକ ଉନ୍ନତିଟା କେମିତି ହଉଛି ଆମେ ତାକୁ ପୁରା ମାନେ ଭ୍ରୂକ୍ଷେପ ହିଁ କରୁନୁ। ଯଦି ଆମକୁ କୁହାଯାଇଥାନ୍ତା ସେ 10 ଥର ପୁରୀରୁ ସେ ମାନେ ଆପଣଙ୍କର କଟକ ଯାଏଁ ସେ ବାଡି ପକେଇକି ଯାଅ, ଆଉ ଏମିତି ଘଣ୍ଟାଟେ ବସି ସାଧନା କର, ସେମିତି ମନ୍ଦିରରେ ଯାଇକି କଳସୀ ନେଇକି ସ୍ଥାପନ କର, ତାହେଲେ ହିଁ ଆମେ ପ୍ରକୃତରେ ଆଧ୍ୟାତ୍ମିକ ସାଧନାର ମହତ୍ଵ ବୁଝିପାରିଥାନ୍ତୁ। ସହଜ ଭାବରେ ଆମକୁ ଏତେ ବଡ କଥାଟାକୁ ଟାଣି ଉଟାରିକି ଦିଆଯାଇଛି ବାଧ୍ୟବାଧକତାରେ ବୋଲି ଆମେ ତାର ମହତ୍ଵଟାକୁ ବୁଝି ପାରୁନୁ। ସେଇଥିପାଇଁ କି ଆମମାନଙ୍କର ଏମିତି ଦୁରାବସ୍ଥା ହେଇଛି। ପ୍ରକୃତ ସାଧନ ଉପରେ ହାତ ନ ପଡିଥିବା ଯୋଗୁ ଆମେ ବୁଝିପାରୁନୁ ଯେ ଠାକୁରଙ୍କର ଏଡେ ବିରାଟ ତତ୍ଵଟା କେମିତି ଆମ ମାନଙ୍କର ମାନେ ଯୁଗ ଯୁଗର କର୍ମଫଳଟାକୁ ଖଣ୍ଡନ କରିକି ନେଇଯାଉଛି। ତେଣୁ ପିତୃକୃଷ୍ଟି ଆଉ ଐତିହ୍ୟକୁ ନିଶ୍ଚିତ ରୂପରେ ଆମେ ମାନି ଚଳିବା ଦରକାର। ତାପରେ ଠାକୁର କହୁଛନ୍ତି ଦଶବିଧ ସଂସ୍କାର ପ୍ରବର୍ତ୍ତନ। ଏଇଟାକୁ ମୁଁ କେଷ୍ଟଦାଙ୍କର ଦିନପଞ୍ଜିରେ ମଧ୍ୟ ପଢିଲି, ଆହୁରି ବି ଅନେକ ଆଲୋଚନା ପ୍ରସଙ୍ଗ ଗୁଡାକରେ ରହିଛି। ଠାକୁର ଚାହାନ୍ତି ବିଧିବଦ୍ଧ ଭାବରେ ଦଶବିଧ ସଂସ୍କାର। ଦଶବିଧ ସଂସ୍କାର ଆପଣ ମାନେ ଜାଣନ୍ତି, ଏହା ମଧ୍ୟ ଆମ ମାନଙ୍କର ଆର୍ଯ୍ୟ କୃଷ୍ଟିର ପରମ୍ପରା। ଆଉ ୟାକୁ ପ୍ରାୟ କରୁ ହିଁ ନାହାନ୍ତି, ସତ୍ସଙ୍ଗୀ ମାନେ ପ୍ରାୟ ଜାଣନ୍ତି ନାହିଁ। ଯେମିତି କି ଆମେ ସବୁ କ୍ଷୀରି ଚଟା ବୋଲି କହୁ, ଆମେ ଚଟେଇ ଦଉ ମଧ୍ୟ, ଅନେକ ଚୁଟି ପକାନ୍ତି, ଆଜି ମଧ୍ୟ ନର୍ମାଲି ବି ମାନସିକ କରି ସବୁ ଚୁଟି ପକାନ୍ତି। କିନ୍ତୁ ଏହା ସବୁ ଟାଇମ ଅନୁସାରେ ଯୋଉ ସମୟରେ ଯାହା କରିବାର କଥା ପ୍ରକୃତ ବିଧାନ ଅନୁସାରେ ଯଦି ନ କରୁ ତାହେଲେ କିନ୍ତୁ କିଛି ମୂଲ୍ୟ ହୁଏ ନା। ଦଶବିଧ ସଂସ୍କାର ଭିତରେ ଆପଣଙ୍କ ପ୍ରଥମ ସଂସ୍କାର ଆସୁଛି ବିବାହ, ଗର୍ଭାଧାନ ସଂସ୍କାର, ତାପରେ ପୁଂସବନ ସୀମନ୍ତ ଉନ୍ନୟନ ସଂସ୍କାର। ପୁଂସବନ ସଂସ୍କାରଟି ଗର୍ଭଧାରଣର 4 ମାସରେ, ସୀମନ୍ତ ଉନ୍ନୟନଟି 6 ମାସରେ ହଉଥିଲା ବେଳେ ଆପଣଙ୍କର ଜାତକର୍ମ ଜନ୍ମ ହବାର 3 ଦିନ ପରେ, ନାମକରଣ 21 ଦିନରେ ଆମେ କରୁଛୁ 21 କରିକି। ତାପରେ ଆପଣଙ୍କର ବହି ନିଷ୍କ୍ରମଣ ସଂସ୍କାର 4ର୍ଥ ମାସରେ, ଅନ୍ନପ୍ରାଶନ ସଂସ୍କାର 6ଠ ମାସରେ। ତ ଏଇ ସବୁକୁ ମିଶିକି 6ଠ ମାସରେ ମଧ୍ୟ କରାଯାଇପାରେ। ତାପରେ ଆପଣଙ୍କର ଆସିବ 3 ବର୍ଷ 3 ମାସ 3 ଦିନରେ ଆପଣଙ୍କର ଚୂଡାକରଣ ମାନେ ମୁଣ୍ଡନ ସଂସ୍କାର। ତା ସହିତ ସେଇଠି କାନଫୋଡା ଆଉ ବିଦ୍ୟାରମ୍ଭଟାକୁ ମଧ୍ୟ ଇନକ୍ଲୁଡ କରିବା ଦରକାର, କାରଣ ବର୍ତ୍ତମାନ 3 ବର୍ଷ ବୟସରେ ପିଲାମାନଙ୍କର ପାଠ ପଢିବାଟା ଆରମ୍ଭ ହଉଛି। ତାପରେ ଆପଣଙ୍କର ଆସିଲା ଯଦି ପୁଅ ହେଇଥାଏ ତାହେଲେ ବିପ୍ର କ୍ଷତ୍ରିୟ ବୈଶ୍ୟ ହିସାବରେ ସେଠି ବ୍ରତଘର କରିବା ଦରକାର। ତାପରେ ପଢା ସରିଲା ପରେ ସମାବର୍ତ୍ତନ ସଂସ୍କାର ବା କନଭୋକେସନ ବୋଲି ଯାହାକୁ ଆମେ କହୁ। ଏଇ 10ବିଧ ସଂସ୍କାରଟାକୁ ବିଧିବଦ୍ଧ ଭାବରେ ପ୍ରଚଳନ କରିବାର କଥା ଠାକୁର ଅନେକ ସମୟରେ ମାନେ ବହୁତ ସେ ସମୟରେ ଯୋଉ ଲୋକମାନେ ଥିଲେ ସମସ୍ତଙ୍କୁ କହିଥିଲେ ଆଉ ଠାକୁର କରେଇଥିଲେ ମଧ୍ୟ। ତେଣୁ ଏଇଟାକୁ ଆମେ ସମସ୍ତେ ନିଶ୍ଚିତ ରୂପରେ କରିବା। ତାପରେ ଆସୁଛି ଠାକୁର କହୁଛନ୍ତି ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତନୀ ଏବଂ ସଦାଚାରର ଅନୁଷ୍ଠାନ, ଯୋଉଟାକୁ ତ ଆମେ ନିଶ୍ଚିତ ରୂପରେ କରୁଛେ ହିଁ ଅଳ୍ପେ ବହୁତେ, କିନ୍ତୁ ତାକୁ ଭଲ ଭାବରେ କରିବା। ତାପରେ କହୁଛନ୍ତି ବିହିତ ସବର୍ଣ୍ଣ ଅନୁଲୋମ ବିବାହ। ସବର୍ଣ୍ଣ ଅନୁଲୋମ ଦେଖନ୍ତୁ ଠାକୁର ଗୋଟେ କ୍ରାଇଟେରିଆ ଦେଲେ, ତାମାନେ ସମାନ ବର୍ଣ୍ଣରେ ବିପ୍ର ବିପ୍ର କ୍ଷତ୍ରିୟ କ୍ଷତ୍ରିୟ ବୈଶ୍ୟ ବୈଶ୍ୟ ବାହାଘର ହେଲେ ମଧ୍ୟ ଝିଅଟି ଯଦି ପୁଅ ଠାରୁ ସବୁ ଗୁଣରେ ଛୋଟ ହୁଏ, କମ ହୁଏ, ତାହେଲେ ତାର ମାନିବାଟା ରୁହେ, ତାହା ହଉଛି ସବର୍ଣ୍ଣ ଅନୁଲୋମ ବିବାହ। ଆଉ ପ୍ରତିଲୋମ ବିବାହର ଏକଦମ ନିରସନ, ଯୋଉଟା କି ଠାକୁର ସର୍ବାଧିକ ଯଦି ତାଙ୍କର ଗୁରୁତ୍ୱ ଯଦି କୋଉଥିରେ ଦେଇଥାନ୍ତି, ଆପଣ ଏତେ ଆଲୋଚନା ପ୍ରସଙ୍ଗ ପଢିଯିବେ, 23 ଖଣ୍ଡ ଆଲୋଚନା ପ୍ରସଙ୍ଗ, 22 ଖଣ୍ଡ ପବ୍ଲିଶ, 23 ଖଣ୍ଡ ଆଲୋଚନା ପ୍ରସଙ୍ଗ ଭିତରେ ଆପଣ ଦେଖିବେ ଦୀପ ରଖି 7 ଖଣ୍ଡ, ତା କମ୍ପାଇଲ ହେଇକି ଅଖଣ୍ଡ ଭଲ୍ୟୁମରେ 6 ଖଣ୍ଡ ହିଁ ଆସୁଛି। ସବୁଠି ଆପଣ ଦେଖିବେ ଯଦି ବେଶୀ ସବୁଠାରୁ କାହା ବିଷୟରେ ଠାକୁରଙ୍କର କୁହା ଥାଏ ତାହେଲେ ସେଇଟା ହଉଛି ବିବାହ। କାରଣ ବିବାହଟା ନଷ୍ଟ ହେଇଯିବା ଯୋଗୁ ହିଁ ଆଜି ପୃଥିବୀର ଏଇ ଦୁର୍ଦ୍ଦଶା। ଆହୁରି ମଧ୍ୟ କେତେ ଦୁର୍ଦ୍ଦମନୀୟ ଅବସ୍ଥାରେ ମହାପ୍ରଳୟର ଶିକାର ହେଇ ଆମ ମାନଙ୍କୁ ଏଠୁ ଯିବାକୁ ପଡିବ। ତେଣୁ ବର୍ତ୍ତମାନ ସମୟରେ ଯୋଉ ରେଟରେ ଅନ୍ତତଃ ଆମର ସତ୍ସଙ୍ଗୀ ମାନଙ୍କ ଭିତରେ ପ୍ରତିଲୋମ ବିବାହଟି ଯେମିତି ନ ଦେଖା ହୁଏ, ଆଉ ପ୍ରତିଲୋମଜ ବି ଯୋଉ ସନ୍ତାନ ମାନେ ସେମାନେ ପୁନରାୟ ଯେଭଳି ପ୍ରତିଲୋମ ନ କରନ୍ତି ତା ଦିଗରେ ଟିକେ ନଜର ରଖିବାକୁ ପଡେ। ପ୍ରତିଲୋମ ବିବାହର କର୍ମଫଳ 32 ପିଢି, ହାରାହାରି ଆୟୁ ଯଦି 70 ବର୍ଷ ହୁଏ ତାହେଲେ ଆପେକ୍ଷିକ ରୂପରେ 3000 ବର୍ଷ ଯାଏଁ ତାର ଆତ୍ମିକ ଉନ୍ନତିଟା ପଛେଇ ଯାଏ, ତାକୁ କର୍ମଫଳ ଭୋଗ କରିବାକୁ ପଡେ। ସେଇ ଅନୁସାରେ ସେ ବିକୃତିଟା ମଧ୍ୟ 32 ପିଢି ଯାଏଁ ଦେଖାଯାଏ ବୋଲି ଦୀପରକ୍ଷୀ ପ୍ରଥମ ଖଣ୍ଡରେ ଠାକୁରଙ୍କର କୁହା। ତେଣୁ ପ୍ରତିଲୋମ ବିବାହ ମାନଙ୍କୁ ପୁରା ଦୃଢ ଭାବରେ ବନ୍ଦ କରିବାକୁ ପଡିବ। ବର୍ତ୍ତମାନ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି କିଛି ଥାଏ, ଇଷ୍ଟଭୃତି ଯଜନ ଯାଜନ ତ କରିବୁ, କାରଣ ସେଟା ନହେଲେ ତ ଇଷ୍ଟଙ୍କୁ ବୁଝି ପାରିବୁନି। ତା ସହିତ ଆମକୁ ନିଶ୍ଚିନ୍ତ ରୂପରେ ପ୍ରତିଲୋମ ବିବାହର ଏକଦମ ନିରସନ କରିବାକୁ ପଡିବ। ତାପରେ ଠାକୁର କହୁଛନ୍ତି ସୁପ୍ରଜନନ। ସୁପ୍ରଜନନ ଭିତରେ ରହିଛି ଆପଣଙ୍କର ସୁପ୍ରଜନନ ବିଧାନଟାକୁ ମାନିବା। ମାନେ ଅନେକ ଭାବରେ କେତେ କଥା କହିବା ଠାକୁରଙ୍କର, ମାନେ ଠାକୁର କହୁଛନ୍ତି ମୁଁ ଯଦି ବିବାହ ବିଷୟରେ ବା ସୁପ୍ରଜନନ ୟୁଜେନିକ୍ସ ସାଇନ୍ସ ଉପରେ ବହି ଲେଖିଥାନ୍ତି ତାହେଲେ ତ ତାହା କେତେ ଖଣ୍ଡ ହେଇଥାନ୍ତା। ଆଉ ବର୍ତ୍ତମାନ ସମୟରେ ମୋର ଯାହା ଡାଟା ଠାକୁର ଯେତିକି ତଥ୍ୟ ଦେଇଛନ୍ତି ସେ ସମସ୍ତ ମାନେ ତଥ୍ୟକୁ ଏକାଠି କରି ଯଦି କମ୍ପାଇଲେସନ କରିଦିଆଯାଏ ଆଉ ତାକୁ ବ୍ୟାଖ୍ୟା କରାଯାଏ ତାହା ଆରାମସେ 1200 ରୁ 1500 ପେଜର ବହି ତ ମାନେ 4ଟି ଭଲ୍ୟୁମ ଯଦି 300-300 ପେଜର ବହି ହୁଏ ତାହେଲେ ବି 4ଟି ଭଲ୍ୟୁମ ଆରାମସେ ହେଇଯିବ, ତାଠୁ ଅଧିକା ହବ ପଛେ ତାହା କମିବ ନାହିଁ। ଆଉ କେହି ଜଣେ ପାଶ୍ଚାତ୍ୟ ମନୀଷୀ ଇଂଲିଶରେ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର ୟୁଜେନିକ ସାଇନ୍ସ ସମ୍ବନ୍ଧରେ ମାନେ 19 ମସିହାରେ ମାନେ 19 ଶତକରେ ଶ୍ରୀ ଶ୍ରୀ ଠାକୁର ୟୁଜେନିକ ସାଇନ୍ସ ବିଷୟରେ ଯେତିକି ମନ୍ତବ୍ୟ ଦେଇଛନ୍ତି ତାହା ପାଶ୍ଚାତ୍ୟ ବା ପ୍ରାଚ୍ୟର କୌଣସି ମନୀଷୀ ସେ ମନ୍ତବ୍ୟ ଦେଇନାହାନ୍ତି। ଏତେ କଥା ଠାକୁର ସୁପ୍ରଜନନ ବିଷୟରେ ଆଉ ବିବାହ ବିଷୟରେ କହିଛନ୍ତି, ତାହାକୁ ମାନେ ବ୍ୟାଖ୍ୟା କଲେ ବି ବୋଧେ ମାସାଧିକ କଣ 3-4 ମାସର ସମୟ ତ ନିଶ୍ଚିତ ରୂପରେ ଲାଗିବ ଯଦି ଆମେ ଯେତେ ଡିଟେଲ ଆଲୋଚନା କରିପାରିବା। ତେଣୁ ସୁପ୍ରଜନନ ବିଧାନଟାକୁ ଯାହା ଶାସ୍ତ୍ରୋକ୍ତ ରହିଛି ସେଇ ପ୍ରକାର ଯଦି ମାନୁ, ବିଶେଷ କିଛି ମାନି ନ ପାରିଲେ ମଧ୍ୟ ଅନ୍ତତଃ ରୂପରେ ଯଦି ପ୍ରଜନନ ଶୁଦ୍ଧିଟାକୁ ମାନୁ ତାହେଲେ କିଛି କାଂଶରେ ହିଁ ଉନ୍ନତ ଆତ୍ମା ମାନଙ୍କର ଆସିବାଟା ଏ ଧରା ପୃଷ୍ଠରେ ସମ୍ଭବ ହେଇପାରିବ। ଏଇଟା ବି ଆମ ମାନଙ୍କର କର୍ତ୍ତବ୍ୟ, କାରଣ ବିବାହର ଯୋଉ ଦିଟା ଉଦ୍ଦେଶ୍ୟ ରହିଛି ଉଦ୍ବର୍ଦ୍ଧନ ଆଉ ସୁପ୍ରଜନନ, ଉଦ୍ବର୍ଦ୍ଧନ ତ ଉଭୟ ଉଭୟଙ୍କ ବୃତ୍ତି ପ୍ରବୃତ୍ତିକୁ ସହ୍ୟ କରି ପାଖରେ ରହିବା ଭିତରେ ଦେଇ, ତା ଭିତରେ ଦେଇ ହୁଏ। ତା ମଧ୍ୟ ଆମମାନଙ୍କ ଦ୍ଵାରା ହଉନି, କାରଣ ଆଜିର ସମୟରେ ଡିଭୋର୍ସ କେସ୍, ଯାହାକୁ ଠାକୁର ସର୍ବାଧିକ ନିନ୍ଦା କରିଛନ୍ତି, ତାର ପ୍ରାଧାନ୍ୟ କେତେ ଅଗ୍ରଗଣ୍ୟ। ଆଉ ତା ଭିତରେ ପୁଣି ସୁପ୍ରଜନନ ଆମେ ଆଶା ରଖିବା, ତା ବି ଅତ୍ୟନ୍ତ ଦୁଷ୍କର କଥା। କିନ୍ତୁ ଯୋଉମାନେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ପରିଚର୍ଯା କରୁଛେ, ଠାକୁରଙ୍କୁ ଟିକେ ଜାଣିବାକୁ ଚେଷ୍ଟା କରୁଛେ, ତାଙ୍କର ମାର୍ଗରେ ଅଛେ, ଅନ୍ତତଃ ଆମ ମାନଙ୍କ ପକ୍ଷରେ ଏ ପ୍ରକାରର ଧୃଷ୍ଟତା ଯୁକ୍ତ କାର୍ଯ୍ୟଟା ନ ହବା ହିଁ ଭଲ। ତେଣୁ ପ୍ରଜନନ ଶୁଦ୍ଧି ଉପରେ ଖୁବ ଗୁରୁତ୍ୱ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ତା ସହିତ ପୁଣି କହୁଛନ୍ତି ଆଦର୍ଶମୁଖୀ ବୈଶିଷ୍ଟ୍ୟପାଳି କର୍ମ ଓ ସେବା ମୁଖର ଶିକ୍ଷା। ଆଦର୍ଶମୁଖୀ ବୈଶିଷ୍ଟ୍ୟପାଳି କର୍ମ, ଆଦର୍ଶମୁଖୀ କର୍ମ ଆମେ କେହି କରୁନା। ଆଦର୍ଶମୁଖୀ କର୍ମ ମାନେ ଇଷ୍ଟଙ୍କର ମନୋଜ୍ଞ ତପା ହେଇ ଚଳିବା। ସିଏ ଯୋଉ ପ୍ରକାର ଚାହୁଁଛନ୍ତି ସେଇ ପ୍ରକାର ଖାଇବା, ପିନ୍ଧିବା, ଲଗେଇବା, ଚାଲିବା, କଥା କହିବା, ପ୍ରତ୍ୟେକଟି ଜିନିଷଟା ହିଁ ଆଦର୍ଶମୁଖୀ ହବା ଦରକାର। ଆଉ ସେବା ମୁଖର ଶିକ୍ଷା, ଠାକୁର କହୁଛନ୍ତି ନା, ମାନେ ସେହି ଶିକ୍ଷାର ମୁଖେ ଜାନି ବ୍ୟବହାର ନାହିଁ, ସେହି ଶିକ୍ଷାର ମୁଖେ ଛାଇ। ମୁହଁରେ ଆମେ ଅନେକ କଥା କହୁ, କିନ୍ତୁ ଉପଯୁକ୍ତ ସମୟରେ ଯଦି ଆମକୁ କେହି କାମ କରିବାକୁ ଡାକିବେ ଆମେ ଯାଉନା। ଠିଆ ହେଇକି ସତ୍ସଙ୍ଗରେ ଯାଜନ କରିବାକୁ ତ ଭଲ ପାଉ, କିନ୍ତୁ ସାଙ୍ଗେ ସାଙ୍ଗେ ଯଦି ପାଲଟେ ଗୋଟେଇବାକୁ କିମ୍ବା ବାଢିବାକୁ କହିବେ ତାହେଲେ ଯିବୁନି। ଆଉ ଯଦି କିଏ ବାଢିବାକୁ କୁହାଯାଉଛି ତାକୁ ଯଦି ଯାଜନ କରିବାକୁ କହିବେ ତାର ଗୋଡଟା ଥରିବ। ଏମିତି କଲେ ତ ମ୍ୟାନ ପାୱାର ହିଁ ଅଭାବ ରହିଛି। ତା ଭିତରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା କେମିତି? ସମସ୍ତଙ୍କୁ ଅନ୍ତତଃ ରୂପରେ କିଛିଟା ଶିକ୍ଷା ଶିଖିବା ଦରକାର, ଯାହା ଭିତରେ ଦେଇ ଆମେ ମଣିଷ ପାଖରେ ପହଞ୍ଚିକି କାମ କରିବା ଦରକାର। ଆଉ ସବୁଠାରୁ ବଡ କଥା, ଚାରିଟି ବିଗିନ୍ସ ଆଟ ହୋମ। ଆମ ମାନଙ୍କ ଘରେ ଯଦି ସେଇ ପ୍ରକାରର ସେବା, ସେଇ ପ୍ରକାରର ଶିକ୍ଷାଟା ରୁହେ, ମାର ବାପା ପ୍ରତି, ବାପାର ମା ପ୍ରତି, ଆଉ ପିଲାର ସର୍ବାଧିକ ଭାବରେ ବାପା ଆଉ ମା ପ୍ରତି, ଯାହା ପିତୃଭୃତି ଆଉ ମାତୃଭୃତି ନାମରେ ଠାକୁର କଥିତ କରିଛନ୍ତି, ତାହାକୁ ପ୍ରଚଳନ କରାଯାଏ। ବାପା ଯାହା ଚାହୁଁଛି ତାହା ପିଲା ହାତରେ ମା ପାଇଁ, ଆଉ ମା ଯାହା ଚାହୁଁଛି ବାପା ପାଇଁ କରିବାକୁ ତାହା ପିଲା ହାତରେ ବାପାଙ୍କ ପାଇଁ କଲେ ତାହାକୁ ପିତୃଭୃତି ଏବଂ ମାତୃଭୃତି କୁହାଯାଏ। ଏଇ ପିତୃଭୃତି ଆଉ ମାତୃଭୃତି କରୁ କରୁ ଇଷ୍ଟଭୃତିଟା ତା ପାଇଁ କିଛି ବଡ କଥା ହେଇ ଉଠିବନି, ଆଉ ସମସ୍ତଙ୍କ ପାଖରେ ସେ ପ୍ଲାବନ ପରି ହିଁ ଢଳି ପଡିବ। ତେଣୁ ଏଇ ପ୍ରକାରର ଶିକ୍ଷାଟାକୁ ପ୍ରଚଳନ କରିବା। ଉଦ୍ଭାବନୀ ସେଭାନୁସନ୍ଧିତ୍ସୁ କୃଷି, ଶିଳ୍ପ, ବାଣିଜ୍ୟ ଓ ବିଜ୍ଞାନ। ଏଇ ତ କେଡେ ବଡ କଥା। ଏଇ ଆସ୍ପେକ୍ଟ ଉପରେ କେତେ ଆମେ ହାତ ମାରିପାରିବା ନ ମାରିପାରିବା ଜଣା ନାହିଁ, କିନ୍ତୁ ଯଥାସମ୍ଭବ ଚେଷ୍ଟା କରିବା କୃଷି ବେସ୍ଡ କାମ କରିବା ପାଇଁ। ତେଣୁ ଘର ମାନଙ୍କରେ ଦେଖନ୍ତୁ ଆପଣ, ନାରୀୟ ନୀତିରେ ବି ଠାକୁର ବାଣୀ ଦଉଛନ୍ତି, ଘରେ ବି ଗୋଟେ ଲାବୋରେଟୋରୀ ରହିବା ଦରକାର। ଘରେ ବି ପିଲାମାନେ ଟିକେ ସବୁ ପ୍ରକାର ଫସଲ ଚାଷ ବାସ କରିବା, ଏଇ ସବୁ ଗୁଡା ଶିଖିବା ଦରକାର। ଠାକୁର କହୁଛନ୍ତି ଆଗକୁ ଏଭଳି ସମୟ ଆସୁଛି, ମଣିଷର ତ ଅସ୍ତିତ୍ୱ ନଷ୍ଟ ହେଇଯିବ ପ୍ରତିଲମ୍ବ ବିବାହ ଯୋଗୁ, ଗୋଟେ ୱାର୍ଣ୍ଣିଂ। ଦ୍ଵିତୀୟତଃ ଏଭଳି ସମୟ ଆସୁଛି ଯୋଉ ସମୟରେ କି ମଣିଷ ମାନେ ଖାଇବା, ଯୋଉ ମଣିଷର ମାଂସ, ଆମର ମଣିଷ ସେଇ ପ୍ରକାର ଅବସ୍ଥା। କାରଣ ଚାଷ ବାସ ଯଦି ଆମେ ନ କରୁ, ଜାଗା ଟିକେ ନ ଛାଡୁ, କେବଳ ସବୁ ଘର କରିକି ପୋତି ଦଉ, ତାହେଲେ ଆମେ ଖାଇବା କଣ? ଏତେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଯୋଉଠିକି ଭାରତର ଜନସଂଖ୍ୟା ତ ସମଗ୍ର ପୃଥିବୀକୁ ହିଁ ଟପିଯିବ। 780 କୋଟି ଜନସଂଖ୍ୟା ଭାରତର ହେଇଥିଲା ବେଳେ, ସରି, ପୃଥିବୀର ହେଇଥିଲା ବେଳେ, ଭାରତର ଜନସଂଖ୍ୟା ବୋଧେ 140 କୋଟି ଛୁଇଁଲାଣି କି କଣ, ଚାଇନାକୁ ମଧ୍ୟ ଅତିକ୍ରମ କରିଯିବ ଆପେକ୍ଷିକ ଭାବରେ ଆଉ କିଛି ଦିନ ପରେ। ତେଣୁ ଏତେ ବଡ ଜନସଂଖ୍ୟାକୁ କୋଉଠୁ ଖାଦ୍ୟ ଅଣାଯିବ, ପ୍ରତ୍ୟେକଟି ଲୋକ ଯଦି ନିଜେ ଟିକେ ଚାଷବାସ କରିବା ଆରମ୍ଭ ନ କରେ? ଏହା ଠାକୁରଙ୍କର ଇଚ୍ଛା ଥିଲା, ଠାକୁରଙ୍କ ଗୃହ ପରିକଳ୍ପନାରେ ମଧ୍ୟ ଦେଖାଯାଏ। ତ ଆମେ କେତେ ଦୂର କରିବୁ ନ କରିବୁ ସେଟା ଆମ ଉପରେ ହିଁ ନିର୍ଭର କରେ। ତାପରେ ପୁଣି କହୁଛନ୍ତି ଆପଦ ଆଉ ଅସତ୍ ନିରୋଧୀ ବ୍ୟବସ୍ଥା ଓ ନିରାପତ୍ତାର ପ୍ରସ୍ତୁତି, ପାରସ୍ପରିକ ସତ୍ ସହଯୋଗିତା, ଇଷ୍ଟାନୁଗ ସଂହତି, ବଡକୁ ଛୋଟ କରିବା ନୁହେଁ, ଛୋଟକୁ ବଡ କରି ତୋଳିବା। ଏଇ ସବୁ ଗୋଟିଏ କଥାରେ ମୁଁ କହିପାରେ, ସତ୍ତା ସମ୍ବର୍ଦ୍ଧନୀ ବିନ୍ୟାସ ଆଉ ଉନ୍ନୟନ, ଏଇ ସୁବିଧା ଗୁଡିକ ନିଶ୍ଚିନ୍ତ ରୂପରେ ହବା ଦରକାର। କାରଣ କାହା ଠାକୁର କହୁଛନ୍ତି ସେ ଯୋଉ ବାଣୀରେ, ଅନ୍ୟକୁ ଯେତେ କରିବୁ ବଡ ନିଜେ ହିଁ ବଡ ହବୁରେ ତୁହି, ବଡ ହବାର ଗୋଟିଏ ବାଟ, ଗୋଟିଏ ଛଡା ଦୁଇଟା ନାହିଁ। କିନ୍ତୁ ଅନେକ ସମୟରେ ଆମେ ଦେଖାଯାଏ ଯେ କେହି କାହାକୁ ସହ୍ୟ କରିପାରୁନା। ଆମେ ନିଜ ଭିତରେ ହିଁ କର୍ମଦ୍ୱନ୍ଦ ଆଉ ଜଞ୍ଜାଳ ସୃଷ୍ଟି କରି ଅଲଗାଙ୍କୁ ଛୋଟ କରି ନିଜକୁ ବଡ ହବାକୁ ଆମେ ଚେଷ୍ଟା କରୁ। ଏଇଟା ହିଁ ଆମ ମାନଙ୍କର ଅଧପତନର ପ୍ରମୁଖ କାରଣ। କାରଣ କେହି କେହି ଆମେ ଆମ ମାନଙ୍କ ଭିତରେ ପାରସ୍ପରିକତା ରକ୍ଷା କରିପାରୁନା। ତେଣୁ ଠାକୁର ଏକଥା କହୁଛନ୍ତି, ମୁଁ କଣ ସେଇ ଭାଗ୍ୟ ନେଇ ଜନ୍ମିଛି ଯେତେବେଳେ ଦେଖିବି ଏକା ସାଙ୍ଗରେ ସବୁ ଲୋକ ମିଶି କାମ କରୁଥିବେ? କେବେ ନୁହଁ। ଆପଣ ଦେଖିବେ ସିନିୟର ଜୁନିୟର ର ପ୍ରଭେଦ ଥିବ, କେହି କାହାକୁ ମାନେ କାହାରି କଥା ଶୁଣିବାକୁ ନାରାଜ। ଆମ ମାନଙ୍କ ଘରେ ବି ସେଇଆ, ଆମେ କେହି କାହା କଥା ଶୁଣୁନୁ। ଯଦି ସମସ୍ତଙ୍କ କଥାଟାକୁ ଆମେ ଟିକେ ଶୁଣନ୍ତୁ, ବୁଝନ୍ତୁ, ସମ୍ମାନ ଦିଅନ୍ତୁ, ତାହେଲେ ସମସ୍ତଙ୍କର ମାନଟା ବି ରୁହନ୍ତା ଆଉ ସମସ୍ତେ ଆମକୁ ଭଲ ପାଆନ୍ତେ କାମ କରିବା ପାଇଁ। ଯଦି ଆମ ମାନଙ୍କର ଡୋମିନାନ୍ସିଟାକୁ ଆମେ ଦେଖିବା, ନିଜ ଅନୁସାରେ ଆମେ ପ୍ରମୋଟ କରିବାକୁ ଚେଷ୍ଟା କରିବା ସବୁବେଳେ, ତାହେଲେ ଆମକୁ କେହି ସାହାଯ୍ୟ କରିବେନି, ଆମେ ନିଃସ୍ୱ ହେଇଯିବା। ତାହେଲେ ତାଙ୍କ କାମ ଆମେ କରିବା କେମିତି? ସମସ୍ତଙ୍କୁ ନେଇ ତ ଆମକୁ ଚାଲିବାକୁ ପଡିବ। ତ ଆମେ ସମସ୍ତଙ୍କୁ ଯଦି ବାଦ ଦେଇଦବା, କେବଳ ନିଜର ଦୃଢୋକ୍ତିଟାକୁ ହିଁ ପ୍ରକାଶ କରିବା, ତାହେଲେ ଆମର ଚଳିବାଟା ହବ କେମିତି? ତେଣୁ ତାଙ୍କର ଏଇ କେତୋଟି କଥାକୁ ଯଦି ଆମେ ମନେ ରଖି ଚାଲୁ, ତାହେଲେ ତା ଭିତରେ ଦେଇ ହିଁ ଆମ ମାନଙ୍କର ଉଦ୍ଧାରଟା ହବ। ଯଦି ମିନିମମ୍ ବର୍ତ୍ତମାନ ସମୟରେ ଯୋଉ କଥା ଗୁଡାକ ତାଙ୍କର କୁହା ରହିଛି, ସେତିକି ଜିନିଷ ଉପରେ ଆମ ମାନଙ୍କର ହାତ ନ ପଡେ, ସେତିକି ଜିନିଷ ମାନି ଚଳିବାକୁ ଆମେ ମାନେ ନ ଚାହୁଁ, ତାହେଲେ କିନ୍ତୁ ଆମ ମାନଙ୍କର ଅସ୍ତିତ୍ୱ ଯେ ଆଗାମୀ ଭବିଷ୍ୟତରେ ସଙ୍କଟାପନ୍ନ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଠାକୁରଙ୍କର ସେଇ ଆଲୋଚନା ପ୍ରସଙ୍ଗର କଥା, ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲା, ଠାକୁର କହୁଛନ୍ତି ଭାରତ ପାକିସ୍ତାନ ଅଲଗା ହେଇଛି, ତାହା ଭଲ ହେଇନି, ମହାସମର ହବ। ଆଉ ଏଇ ଯେ ମହାସମର ଆଉ ଏଇ ଯୋଉ ପ୍ରଳୟ ଦୁର୍ଭିକ୍ଷ, ଏସବୁ କିଛି ନୁହେଁ। ଯଦି ପ୍ରତିଲୋମ ବିବାହଟାକୁ ଏକଦମ ବନ୍ଦ କରି ନ ଦିଆଯାଏ, ତାହେଲେ ଆଗାମୀ ସମୟରେ ଏ ପ୍ରକାର ସମୟ ଆସୁଛି ଯୋଉ ସମୟରୁ ପୃଥିବୀ ପୃଷ୍ଠରେ ମଣିଷର ଅସ୍ତିତ୍ୱ ହୁଏତ ସମ୍ପୂର୍ଣ୍ଣ ଲୁପ୍ତ ହେଇଯିବା କିଛି ବିଚିତ୍ର କଥା ନୁହେଁ। କାରଣ ପ୍ରତିଲୋମୀ ସନ୍ତାନ ମାନେ ମିଜାଇଲ ୱାର କରି ସମଗ୍ର ପୃଥିବୀରୁ ମାନେ ସବୁ ଭେଜିଟେସନ ତ ଚାଲିଯିବ, ସମଗ୍ର ମାନବ ଜାତି ମଧ୍ୟ ନିଶ୍ଚିହ୍ନ ହେଇଯିବ। ନିଜ ଭିତରେ ମାଡ ହେଇକି ମରିବାଟା ହିଁ ସାର ହବ। ତେଣୁ ଆମେ ମାନେ ଅନ୍ତତଃ ଠାକୁରଙ୍କୁ ଏଇ ପ୍ରଶ୍ନ ବି କରାଯାଇଛି, ଠାକୁର ଆପଣ ଯୋଉ କଥା କହୁଛନ୍ତି, ଆପଣ ଦେଖିବେ ଏଇଟା କଥା ପ୍ରସଙ୍ଗେ ବହିରେ ଠାକୁରଙ୍କୁ ପ୍ରଶ୍ନ ଯେ 80% ଲୋକ ତ ସମାଜରେ ପ୍ରତିଲୋମ ବିବାହ କରୁଛନ୍ତି, ଆମେ ଯଦି 20% ଲୋକ କଣ ଠିକ ହେଇଯାଉ ତାହେଲେ ବି ହବ? ଠାକୁର କହୁଛନ୍ତି ତାହେଲେ ହିଁ ହୁଏ। ସତର ଶକ୍ତିଟା ଏତେ ଦୂର ତାହା ଜଣାଯାଏ ନା। ସେମାନେ 80% କରନ୍ତୁ ନା, ସେମାନେ ଯଜନ ଯାଜନ ଇଷ୍ଟଭୃତି ନ କରି ସେମାନଙ୍କର ଦିନ ବେଶ ଯାଉ, କିନ୍ତୁ ତୁମେ ମାନେ ଯଜନ ଯାଜନ ଇଷ୍ଟଭୃତି କର। କାରଣ ପୁଣ୍ୟ ବଳ ରୂପରେ ମଣିଷ ଆଜି ଯାହା ଭୋଗ କରୁଛି, ଏଇ ପୁଣ୍ୟ ବଳଟା ସରିଗଲା ପରେ ଏ ଜନ୍ମରେ ଆଉ ତ କିଛି ପୁଣ୍ୟ କରୁନି, ଖାଲି ପାପ ହିଁ ପାପରେ ଲିପ୍ତ। ତାହେଲେ ଏଇ ପାପ କର୍ମ ଫଳ ବି ପର ସମୟରେ ତ ତାର ଭବିଷ୍ୟତ ହେଇଯିବ, ଯୋଉଟାକୁ ଆମେ ଭାଗ୍ୟ ବୋଲି କହୁଛେ। ତାହେଲେ ସେ କର୍ମ ଫଳଟା ସେ ଭୋଗ କରିବ କି ନା? ତେଣୁ ତୁମେ ମାନେ ପ୍ରଥମରୁ କାହିଁକି ସାବଧାନ ନ ହବ? କାହିଁକି ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତୟିନୀ ସଦାଚାରର ସାହାରାରେ ନିଜକୁ ନ ଗଢିବ? ନିଜର ଚରିତ୍ରଟାକୁ ସେଇ ପ୍ରକାର ତୁଲ୍ୟ କରି କାହିଁ ତୁମେ ନ ଉଠିବ, ଯାହା ଭିତରେ ଦେଇ ସମସ୍ତ ବାଧା ବିପତ୍ତିକୁ ଏଡେଇ ଗଲା ଭଳି ଅସତ ନିରୋଧୀ ପରାକ୍ରମ ତୁମ ଭିତରେ ଜାଗ୍ରତ ନ ହବ? ତେଣୁ ସେମାନେ 80% ଲୋକ ପ୍ରତିଲୋମ କଲେ ମଧ୍ୟ ତୁମେ 20% ଲୋକ ଯଦି ନିଷ୍ଠାର ସହକାରେ ବର୍ଣ୍ଣାଶ୍ରମର ପରିପାଳନ କରି ଚାଲ, ଆଉ ସର୍ବତମୁଖୀ ରୂପେ ଯଜନ ଯାଜନ ଇଷ୍ଟଭୃତି ଆଉ ସ୍ୱସ୍ତୟିନୀ ସଦାଚାର ଯେଉଁ ପଞ୍ଚସ୍ତମ୍ଭ ରହିଛି ତାହାକୁ ମାନେ ନିଖୁଣ ଭାବରେ ପରିପାଳନ କରି ଚାଲ, ତାହେଲେ ଦେଖିବ ସମଗ୍ର ଜଗତଟା କେମିତି ଅମୃତମୟ ହେଇ ଉଠୁଛି। ସେଥିପାଇଁ ହ୍ୱାଟ୍ସଆପ ରେ ବାରମ୍ବାର କି ସେ ମେସେଜ ଆସୁଥିଲା ଯେ ପୃଥିବୀର ଭବିଷ୍ୟତ ନିର୍ଭର କରୁଛି ସତ୍ସଙ୍ଗ ଉପରେ। ମାନେ କଣ ଖାଲି ସତ୍ସଙ୍ଗଟାକୁ ପ୍ରଚାର କରିଦେଲେ ହେଇଯିବ ନା, ସତ୍ସଙ୍ଗୀ ମାନଙ୍କର ଆଚରଣ ଉପରେ ବି କଥା ଚାଲିଛି। ତୁମେ ଭାଷଣ ଦେଇ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ତବ୍ଧ କରିଦେଇପାର, ତୁମ୍ବି ତୋଫାନ ଭାଷଣରେ ସମସ୍ତଙ୍କୁ ମୁଗ୍ଧ କରିଦେଇପାର, ଆକୁ ମାରି ହିମାଚଳ ଦୀକ୍ଷା କରିଦେଇପାର, କିନ୍ତୁ ତୁମର ସନ୍ତାନ ସନ୍ତତିଙ୍କ ଭିତରେ ଯଦି ମତେ ପ୍ରଚାର କରିଦେଇ ନ ପାରିଲ, ତାହେଲେ କିନ୍ତୁ ତୁମେ ମତେ ଠକିଦେଲ। ଯୋଉ କଥା କେତେବେଳେ ପ୍ରଚାର ହବ? ଯେତେବେଳେ ମୋ ପାଖରେ ଥିବ, ମୋ ଭିତରେ ସେଟା ଜେନେଟିକାଲି ଟ୍ରେଣ୍ଡ ହେଇଥିବ, ତାହେଲେ ହିଁ ତ ମୋ ପିଲା ପାଖକୁ ସେଟା ସଞ୍ଚରିତ ହବ। ତେଣୁ ଆମ ମାନଙ୍କୁ ଆଚରଣ ସିଦ୍ଧ ହବାକୁ ପଡିବ। ତାଙ୍କର କୁହା ଯାହା ଆଚରଣ ଗୁଡାକ ଆମ ମାନଙ୍କ ଚରିତ୍ରରେ ଏକଦମ ନିଖୁଣ ଭାବରେ ଗୁନ୍ଥି ରଖିବାକୁ ପଡିବ, ତାହେଲେ ଯାଇ ତା ଭିତର ଦେଇ ଆମେ ରକ୍ଷା ପାଇବୁ। ଅଳ୍ପକେ ଏଇ ଯୋଉ ମାନେ ପୃଥିବୀରେ ଧ୍ୱଂସ ଲୀଳା ଚାଲିଛି, କାଳର କରାଳ ଗ୍ରସ ଚାଲିଛି, ତା ଭିତରେ ଦେଇ ଅଳ୍ପକେ ଆମେ ନିଜକୁ ବଞ୍ଚେଇ ଦେଇ ଚାଲିଯିବୁ, ନହେଲେ ପ୍ରକୃତିର ଆଗରେ ଆମ ମାନଙ୍କର ଅସ୍ତିତ୍ୱ ମଧ୍ୟ ସନ୍ଧିହାନ, ଆଉ ପରମ ପିତା ବି ନିରୁପାୟ। କାରଣ ସିଏ ତ ବିଧିର ବିଧାନ ଦେଇଛନ୍ତି। ତାଙ୍କର ଗୋଟେ ହାତ ଦୟା ହେଲେ ଅନ୍ୟ ହାତ ବିଧି। ଗୋଟେ ହାତରେ ସିନା ଦୟା କରିବେ ତାଙ୍କ ସନ୍ତାନ ବୋଲି, କିନ୍ତୁ ତାଙ୍କ ବିଧାନଟାକୁ ନ ମାନିଲେ ସେ ତ ନିରୁପାୟ। ଆମେ ତାଙ୍କରି ଜୀବନରେ ହିଁ ଦେଖିଛୁ ଯେ ଠାକୁର ତାଙ୍କରି ଝିଅଙ୍କୁ ହିଁ ବଞ୍ଚେଇ ପାରିଲେନି, ଖେପୁଦାଙ୍କର ପୁଅଙ୍କୁ ବଞ୍ଚେଇ ପାରିଲେ ନାହିଁ, ତାଙ୍କର ଅତି ପ୍ରିୟ ଭକ୍ତ ଶିଷ୍ୟ ମାନେ ବି ତାଙ୍କର କଥା ନ ମାନିକି ଚାଲିଛନ୍ତି। ତେଣୁ ତାଙ୍କ କଥାକୁ ଯଦି ନ ମାନିବା ତାହେଲେ ସେ କିଛି କରିପାରିବେନି, କାରଣ ସେ ବିଧାନ ଦେଇଛନ୍ତି। ଗୋଟେ ହାତରେ ବିଧାନଟା ହଉଛି ତାଙ୍କର ଦୟା ଆମକୁ ବଞ୍ଚେଇବା ପାଇଁ, ଆଉ ଗୋଟେ ହାତରେ କିନ୍ତୁ ନିଜେ ମଧ୍ୟ ବିଧିକୁ ସେ ଅବମାନନା କରନ୍ତିନି, ସେ ହିଁ ନିଜେ ବିଧି, ସେ ହିଁ ନିଜେ ବିଧିର ବିଧାନ। ତେଣୁ ସେ କାହାକୁ ଦେଖିବେ? ତେଣୁ ଆମକୁ ତାଙ୍କର କଥାଟା ମାନି ଚାଲିବାକୁ ପଡିବ। ସେ ଯାହା ଇଚ୍ଛା ପ୍ରକାଶ କରିଛନ୍ତି ତାକୁ ଜାଣିବାକୁ ପଡିବ, ତାଙ୍କର ମନୋଜ୍ଞ ଚଳନଟାକୁ ଆମକୁ ଚଳିବାକୁ ପଡିବ। ଜୟ ଗୁରୁ।